Welcome to Mission IM. এইটা ଆମ ମଡର୍ନ ହିଷ୍ଟ୍ରି ସିରିଜର ଲେକ୍ଚର 01। ନମସ୍କାର। ଆମେ ଓଡ଼ିଶାର ପ୍ରାଚୀନ ଆଉ ମଧ୍ୟଯୁଗୀୟ ଇତିହାସ ବିଷୟରେ ଆଲୋଚନା ସାରିଦେଇଛୁ। ଆଜିଠୁ ଆମେ ଗୋଟେ ନୂଆ ସିରିଜ ଆରମ୍ଭ କରୁଛୁ। ହଁ, ଆଧୁନିକ ଇତିହାସ ଆଉ ଏହାର ଆରମ୍ଭ ହେଉଛି ୟୁରୋପୀୟମାନଙ୍କର ଆଗମନରୁ। ଠିକ୍। ତେବେ ଚାଲନ୍ତୁ ସିଧା ବିଷୟ ଭିତରକୁ ଯିବା। କେମିତି ଗୋଟେ ମଧ୍ୟଯୁଗୀୟ ରାଜ୍ୟ ହଠାତ୍ ଗୋଟେ ଗ୍ଲୋବାଲ ମାର୍କେଟ ପ୍ଲେସ୍ ବା ବିଶ୍ୱ ବଜାରରେ ପରିଣତ ହୋଇଗଲା। ଏହା ପଛର କାରଣ କ'ଣ ଥିଲା? କାରଣଟା ବହୁତ ଇଣ୍ଟରେଷ୍ଟିଂ। ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶାର ବାଣିଜ୍ୟିକ ସମ୍ପଦ, ଯାହାକୁ ସେତେବେଳେ କୁହାଯାଉଥିଲା ଟ୍ରେଜର୍ସ ଅଫ୍ ଟ୍ରେଡ୍। ଟ୍ରେଜର୍ସ ଅଫ୍ ଟ୍ରେଡ୍। ଏଥିରେ କ'ଣ ସୁନା, ହୀରା ଏମିତି କିଛି ଥିଲା? ନା, ସେମିତି କିଛି ନୁହେଁ। ଏହା ଥିଲା ଆମର ବସ୍ତ୍ର, କଟନ ଆଉ ସିଲ୍କ, କପା ଆଉ ରେଶମ। କେବଳ କପଡ଼ା ପାଇଁ ୟୁରୋପରୁ ଏତେ ବାଟ? ଏଇଟା ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ହଁ, କିନ୍ତୁ ଏଗୁଡ଼ାକ ସାଧାରଣ କପଡ଼ା ନଥିଲା। ଆମେ କଥା ହେଉଛେ କ୍ୟାଲିକୋ ଆଉ ମଲମଲ ଭଳି ସୂକ୍ଷ୍ମ ବସ୍ତ୍ର ବିଷୟରେ। ୟୁରୋପର ଧନୀ ଲୋକଙ୍କ ପାଇଁ ଏହା ଏକ ଷ୍ଟାଟସ୍ ସିମ୍ବଲ ଥିଲା। ଇସେସ୍ ମସଲା ଆଉ ସେସାମି ବା ରାଶିର ବି ବହୁତ ଚାହିଦା ଥିଲା। ତେବେ ଏହା ଏକ ପୁରା ପ୍ୟାକେଜ ଥିଲା। ବିଲକୁଲ। କିନ୍ତୁ ଗୋଟେ କଥା ମନେ ରଖିବା ଦରକାର, ସେମାନେ ଯେତେବେଳେ ଆସିଲେ ସେମାନଙ୍କ ଉଦ୍ଦେଶ୍ୟ ସାମ୍ରାଜ୍ୟ ବିସ୍ତାର କରିବା ନଥିଲା। ସେମାନେ କେବଳ ବ୍ୟବସାୟୀ ଥିଲେ। ହଁ, କେବଳ ବ୍ୟବସାୟୀ। ଲାଭ ଖୋଜିବାକୁ ଆସିଥିଲେ, ଶାସନ କରିବାକୁ ନୁହେଁ। ତେବେ ଏହି ବାଣିଜ୍ୟ ଦୌଡ଼ରେ ପ୍ରଥମେ କିଏ ପହଞ୍ଚିଲା? ଏଥିରେ ପ୍ରଥମ ଥିଲେ ପର୍ତ୍ତୁଗୀଜମାନେ। ସେମାନେ ସେତେବେଳେ ସମୁଦ୍ରରେ ସବୁଠୁ ଶକ୍ତିଶାଳୀ ଥିଲେ। କେବେ ଆସିଲେ ସେମାନେ? 1514 ମସିହାରେ। ସେମାନେ ହିଁ ପ୍ରଥମ ୟୁରୋପୀୟ ଶକ୍ତି ଭାବେ ଓଡ଼ିଶାରେ ପାଦ ଦେଇଥିଲେ। 1514 ବାବର ଭାରତ ଆସିବାର ବି ବହୁତ ଆଗରୁ। ଆଶ୍ଚର୍ଯ୍ୟଜନକ। ସେମାନେ କେଉଁଠି ନିଜର ବେସ୍ ବନେଇଲେ? ସେମାନେ ବାଛିଥିଲେ ପିପ୍ଲିକୁ। ସୁବର୍ଣ୍ଣରେଖା ନଦୀ ମୁହାଣରେ ଏହା ଗୋଟେ ବହୁତ ଭଲ ଜାଗା ଥିଲା। ଜାହାଜ ଚଳାଚଳ ପାଇଁ ବହୁତ ସୁବିଧା ଥିଲା। ଆଉ ସେଠାରେ ସେମାନେ ନିଜର ପ୍ରଥମ ବାଣିଜ୍ୟ କେନ୍ଦ୍ର ଖୋଲିଲେ? ହଁ, ଆଉ ପ୍ରାୟ 1615 ପର୍ଯ୍ୟନ୍ତ 100 ବର୍ଷରୁ ଅଧିକ ସମୟ ସେମାନଙ୍କର ଏକଛାଟିଆ ଅଧିକାର ଥିଲା ସେଠି। ଏହି ସମୟରେ ଫ୍ୟାକ୍ଟ୍ରି ଶବ୍ଦଟା ବହୁତ ବ୍ୟବହାର ହେଉଥିଲା। ଏହାର ଅର୍ଥଟା ଟିକେ ବୁଝେଇଦେଲେ ଭଲ ହୁଅନ୍ତା। ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ଫ୍ୟାକ୍ଟ୍ରି କାରଖାନା, କିନ୍ତୁ ସେତେବେଳେ ଏମିତି ନଥିଲା। ତେବେ କ'ଣ ଥିଲା? ଏହା ଥିଲା ଏକ ଟ୍ରେଡିଂ ପୋଷ୍ଟ ବା ଗୋଦାମ, ଯେଉଁଠି କମ୍ପାନୀର ଏଜେଣ୍ଟମାନେ, ଯାହାଙ୍କୁ ଫ୍ୟାକ୍ଟର୍ସ କୁହାଯାଉଥିଲା, ସେମାନେ ରହୁଥିଲେ। ଓହୋ, ସେମାନେ ସ୍ଥାନୀୟ ବଜାରରୁ ଜିନିଷ କିଣି ସେଠି ଜମା କରୁଥିଲେ। ହଁ, ଆଉ ଜାହାଜ ଆସିଲେ ସେଗୁଡ଼ିକୁ ୟୁରୋପ ପଠାଉଥିଲେ। ଏହା ଗୋଟେ ଅଫିସ କମ୍ ଗୋଦାମ ଭଳି ଥିଲା। ପିପ୍ଲି କେତେ ପୁରୁଣା ଆଡା ଥିଲା, ଏହାର ଗୋଟେ ପ୍ରମାଣ ମିଳେ। 1633ରେ ଥମସ୍ କଲି ନାମକ ଜଣେ ଇଂରେଜ ଅଧିକାରୀ ପିପ୍ଲିକୁ ପର୍ତ୍ତୁଗୀଜମାନଙ୍କର ଆନ୍ସିଏଣ୍ଟ ରଣ୍ଡେଭୁ ବୋଲି କହିଥିଲେ। ବିଲକୁଲ। ଭାବନ୍ତୁ, 1633ରେ ଜଣେ ଇଂରେଜ ଏହାକୁ ପ୍ରାଚୀନ କହୁଛି। ଏଥିରୁ ହିଁ ସେମାନଙ୍କର ଉପସ୍ଥିତି କେତେ ଗଭୀର ଥିଲା ତାହା ଜଣାପଡ଼େ। କିନ୍ତୁ କୌଣସି ଏକଛାଟିଆ ଅଧିକାର ବେଶୀ ଦିନ ରହେନା ନା? ନା, ଆଦୌ ନୁହେଁ। ଯେଉଁଠି ଏତେ ଲାଭ, ସେଠାକୁ ପ୍ରତିଯୋଗୀ ତ ଆସିବେ ହିଁ ଆସିବେ। ଆଉ ସେମାନେ ଥିଲେ ଡଚ୍ ଆଉ ବ୍ରିଟିଶ। ହଁ, 1620 ଦଶକରୁ ଡଚମାନେ ଓଡ଼ିଶା ଉପକୂଳରେ ସୁଯୋଗ ଖୋଜିବା ଆରମ୍ଭ କରିଦେଇଥିଲେ। ସେମାନେ ବି ପିପ୍ଲିକୁ ଗଲେ? ହଁ, ପ୍ରଥମେ ସେମାନେ ପିପ୍ଲିରେ ହିଁ କେନ୍ଦ୍ର ଖୋଲିଥିଲେ। କିନ୍ତୁ ସେମାନେ ବହୁତ ଚାଲାକ ଥିଲେ। ସେମାନେ ଶୀଘ୍ର ବୁଝିଗଲେ ଯେ ପିପ୍ଲିର ଭବିଷ୍ୟତ ଭଲ ନାହିଁ। କାହିଁକି? ଏମିତି କ'ଣ ଦେଖିଲେ ସେମାନେ? ସେମାନେ ଦେଖିଲେ ଯେ ସୁବର୍ଣ୍ଣରେଖା ନଦୀ ମୁହାଣ ଧୀରେ ଧୀରେ ପଟୁମାଟିରେ ପୋତି ହୋଇଯାଉଛି। ବଡ଼ ଜାହାଜ ପାଇଁ ଏହା ଆଉ ସୁବିଧାଜନକ ନଥିଲା। ଓ, ତେଣୁ ସେମାନେ ଗୋଟେ ନୂଆ ଜାଗା ଖୋଜିଲେ? ହଁ, ଆଉ ସେମାନଙ୍କର ନଜର ପଡ଼ିଲା ବାଲେଶ୍ୱର ଉପରେ। ଆଉ ଠିକ୍ ସେତିକିବେଳେ ମଞ୍ଚ ଉପରକୁ ଆସିଲେ ସବୁଠୁ ବଡ଼ ଖେଳାଳି, ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ହଁ, ଆଉ ସେହି ଗୋଟିଏ ବର୍ଷ 1633। ଏହି ବର୍ଷଟା ଓଡ଼ିଶା ଇତିହାସରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ। 1633? କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? କାରଣ ସେହି ବର୍ଷ ଡଚମାନେ ନିଜକୁ ସୁଦୃଢ଼ କଲେ, ଆଉ ଠିକ୍ ସେହି ବର୍ଷ ହିଁ ଇଂରେଜମାନେ ଓଡ଼ିଶାରେ ପହଞ୍ଚିଗଲେ। ଗୋଟିଏ ବର୍ଷରେ ଖେଳଟା ପୁରା ବଦଳିଗଲା। ତେବେ ଇଂରେଜମାନେ ସିଧା ବାଲେଶ୍ୱର ଗଲେ? ନା, ସେମାନେ ପ୍ରଥମେ ଗଲେ ହରିହରପୁର, ଆଜିକାଲିର ଜଗତସିଂହପୁର ପାଖରେ। ସେଠି ସେମାନେ ନିଜର ପ୍ରଥମ ଫ୍ୟାକ୍ଟ୍ରି ଖୋଲିଲେ। କିନ୍ତୁ ସେମାନେ ବି ବାଲେଶ୍ୱରର ଗୁରୁତ୍ୱ ବୁଝିପାରିଥିବେ। ନିଶ୍ଚୟ। ଖୁବ୍ ଶୀଘ୍ର ସେମାନେ ବାଲେଶ୍ୱରରେ ନିଜର ଦ୍ୱିତୀୟ ଫ୍ୟାକ୍ଟ୍ରି ଖୋଲିଲେ। ତେବେ ଏବେ ମଞ୍ଚରେ 3 ଜଣ ପର୍ତ୍ତୁଗୀଜ, ଡଚ୍ ଆଉ ବ୍ରିଟିଶ। ଏହା ଆହୁରି ଜଟିଳ ହେବାକୁ ଯାଉଥିଲା, କାରଣ ଆଉ କିଛି ଛୋଟ ଖେଳାଳି ବି ଆସିଲେ। ଆପଣ ଡେନିସ୍ ଆଉ ଫରାସୀମାନଙ୍କ କଥା କହୁଛନ୍ତି ନା?
ଇଂରେଜମାନେ ଆସିବାର ମାତ୍ର 3 ବର୍ଷ ପରେ 1636ରେ ଡେନିସମାନେ ବାଲେଶ୍ୱରରେ ପହଞ୍ଚିଗଲେ। କିନ୍ତୁ ସେମାନେ ବେଶୀ ସଫଳ ହୋଇପାରିଲେନି ବୋଧେ। ନା, ସେମାନେ ବିଫଳ ହେଲେ। ଗୋଟେ କାରଣ ଥିଲା, ସେମାନଙ୍କୁ ନିଜ ଦେଶର ସରକାରଙ୍କଠାରୁ ସମର୍ଥନ ମିଳୁନଥିଲା, ଆଉ ସ୍ଥାନୀୟ ଅଧିକାରୀଙ୍କ ସହ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ତାମାନେ ସେମାନେ ପ୍ରତିଯୋଗିତାରୁ ବାହାରିଗଲେ। ହଁ, ଧୀରେ ଧୀରେ। ଆଉ ଶେଷରେ ଆସିଲେ ଫରାସୀମାନେ। ଏ କଦମ ଶେଷରେ ସେମାନଙ୍କ ଜାହାଜ ଫ୍ଲାମେଣ୍ଡ 1673ରେ ବାଲେଶ୍ୱରରେ ପହଞ୍ଚିଲା। 1673। କିନ୍ତୁ ସେମାନଙ୍କ କାହାଣୀଟା ଟିକେ ମଜାଦାର। ସେମାନେ ପହଞ୍ଚିଲେ 1673ରେ, ହେଲେ ନିଜର ଫ୍ୟାକ୍ଟ୍ରି ତିଆରି କଲେ 1687ରେ। 14 ବର୍ଷ ଲାଗିଗଲା। କାହିଁକି ଏତେ ଡେରି? ମୁଖ୍ୟତଃ ପ୍ରଶାସନିକ ସମସ୍ୟା। ମୋଗଲ ଦରବାରରୁ ଅନୁମତି ପାଇବା ପାଇଁ ବହୁତ ସମୟ ଲାଗିଗଲା। ଏଥିରୁ ଜଣାପଡ଼ୁଛି ସେତେବେଳେ ବ୍ୟବସାୟ କରିବା କେତେ କଷ୍ଟ ଥିଲା। ବା, ତେବେ 1700 ଶତାବ୍ଦୀର ଶେଷ ବେଳକୁ ଚିତ୍ରଟା ପୁରା ସ୍ପଷ୍ଟ। ବାଲେଶ୍ୱର ଏକ ଆନ୍ତର୍ଜାତୀୟ କେନ୍ଦ୍ରରେ ପରିଣତ ହୋଇସାରିଥିଲା। କେବଳ କେନ୍ଦ୍ର ନୁହେଁ, ଏକ କସ୍ମୋପଲିଟନ୍ ଇଣ୍ଟରନ୍ୟାସନାଲ ଟ୍ରେଡ୍ ହବ୍। ମୁଁ ଚାହୁଁଛି ଆମେ ସେ ଦୃଶ୍ୟକୁ ଟିକେ କଳ୍ପନା କରିବା। ଧରାଯାଉ 1680 ମସିହାରେ ଜଣେ ବାଲେଶ୍ୱର ବନ୍ଦରରେ ଛିଡ଼ା ହୋଇଛି। ସେ କ'ଣ ଦେଖିବ? ବହୁତ ଭଲ ପ୍ରଶ୍ନ। ସେ ଦେଖିବ ଯେ ବନ୍ଦରରେ ଧାଡ଼ି ହୋଇ ବ୍ରିଟିଶ, ଡଚ୍, ଫରାସୀ ଜାହାଜ ଲାଗିଛି। ସବୁଥିରେ ଅଲଗା ଅଲଗା ପତାକା ଉଡ଼ୁଛି। ଆଉ ବଜାରରେ? ବଜାରରେ ଓଡ଼ିଆ ସହିତ ଇଂରେଜୀ, ଡଚ୍, ଫରାସୀ, ପର୍ତ୍ତୁଗୀଜ ଭାଷା ଶୁଣିବାକୁ ମିଳିବ। ଗୋଟେପଟେ ସୂତା, ରେଶମର ଗଦା, ଅନ୍ୟପଟେ ୟୁରୋପରୁ ଆସିଥିବା ସାମଗ୍ରୀ। ଆଉ ସହର ଭିତରେ ଗୋଟିଏ ଜାଗାରେ ଡଚ୍ ଫ୍ୟାକ୍ଟ୍ରି, ବ୍ରିଟିଶ ଫ୍ୟାକ୍ଟ୍ରି, ଡେନିଶ ଫ୍ୟାକ୍ଟ୍ରି। ଏହା ଏକ ଅଦ୍ଭୁତ ଦୃଶ୍ୟ ହୋଇଥିବ। ବିଲକୁଲ। ଏହା କେବଳ ବାଣିଜ୍ୟର କେନ୍ଦ୍ର ନଥିଲା, ଏହା ସଂସ୍କୃତିର ମିଳନସ୍ଥଳ ବି ଥିଲା। କିନ୍ତୁ ଏହି ଚାକଚକ୍ୟ ପଛରେ ଭୟଙ୍କର ପ୍ରତିଯୋଗିତା ବି ଥିଲା। ସମସ୍ତେ ସମସ୍ତଙ୍କୁ ପଛରେ ପକାଇବାକୁ ଚେଷ୍ଟା କରୁଥିଲେ। ହଁ, ଏହା ବାଣିଜ୍ୟ ପାଇଁ ଗୋଟେ ଆନ୍ତର୍ଜାତୀୟ ରଣକ୍ଷେତ୍ର ଥିଲା। ବାଣିଜ୍ୟରୁ ସାମ୍ରାଜ୍ୟ ପର୍ଯ୍ୟନ୍ତ ଯାତ୍ରା ପାଇଁ ମଞ୍ଚ ପୁରା ପ୍ରସ୍ତୁତ ହୋଇସାରିଥିଲା। ଦ ଟ୍ରେଡର୍ସ ହ୍ୟାଭ୍ ଆରାଇଭ୍ଡ। ବ୍ୟବସାୟୀମାନେ ତ ପହଞ୍ଚିଗଲେ। ବଟ୍ ହାଉ ଡୁ ଦେ ବିକମ୍ ରୁଲର୍ସ? କିନ୍ତୁ ସେମାନେ ଶାସକ କେମିତି ହେବେ? ଏହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଆଉ ଏହି ପ୍ରତିଯୋଗିତାରେ ଶେଷରେ କିଏ ଜିତିବ ଆଉ କେମିତି ଜିତିବ, ସେ ବିଷୟରେ ଆମେ ଆମର ପରବର୍ତ୍ତୀ ଆଲୋଚନାରେ କଥା ହେବା। ଇନ୍ ଦ ନେକ୍ସଟ କ୍ଲାସ୍ ୱି ୱିଲ୍ ଡିସ୍କସ୍ ଦ ବ୍ରିଟିଶ କନକ୍ୱେଷ୍ଟ ଅଫ୍ ଓଡ଼ିଶା। ମିଶନ ଆଇଏମ୍କୁ ସ୍ୱାଗତ। ଏହା ହେଉଛି ଲେକ୍ଚର 02, ଓଡ଼ିଶାରେ ବ୍ରିଟିଶ ବିଜୟ। ନମସ୍କାର। ଆମେ ଲେକ୍ଚର 01ରେ ଦେଖିଥିଲେ କିପରି ୟୁରୋପୀୟମାନେ ବ୍ୟବସାୟୀ ଭାବେ ଆସି ଓଡ଼ିଶାରେ ନିଜର କୋଠି ସ୍ଥାପନ କରିଥିଲେ। ହଁ, ସେମାନେ ଥିଲେ ବ୍ୟବସାୟୀ। କିନ୍ତୁ ଆଜି ଆମେ ସେହି କାହାଣୀର ସବୁଠୁ ନିର୍ଣ୍ଣାୟକ ମୋଡ଼ ବିଷୟରେ ଜାଣିବା। ବ୍ୟବସାୟୀରୁ ଶାସକ ହେବାର ସେହି ଲମ୍ବା ଯାତ୍ରା। ହଁ, ଆଉ ଏହି ଯାତ୍ରା କୌଣସି ଆକସ୍ମିକ ଘଟଣା ନଥିଲା। ଏହା ପଛରେ ଏକ ସୁଚିନ୍ତିତ ଆଉ ବହୁତ ଲମ୍ବା ରଣନୀତି ଥିଲା। ଆମେ ଯେତେବେଳେ ବ୍ରିଟିଶ ବିଜୟ କଥା କହୁ, ସାଧାରଣତଃ ଯୁଦ୍ଧ କିମ୍ବା ସେନା କଥା ମନକୁ ଆସେ। ଠିକ୍। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସେମାନଙ୍କର ପ୍ରଥମ ଆଉ ସବୁଠୁ ଶକ୍ତିଶାଳୀ ଅସ୍ତ୍ର ଥିଲା କାଗଜପତ୍ର। କାଗଜପତ୍ର? ଏହାର ମାନେ ସେମାନେ ଯୁଦ୍ଧ କରିବା ପୂର୍ବରୁ ହିଁ ଓଡ଼ିଶାକୁ କାଗଜରେ ଜିତି ସାରିଥିଲେ କି? କିଛି ମାତ୍ରାରେ ସେୟା ହିଁ ହୋଇଥିଲା। ଏହାକୁ ବୁଝିବା ପାଇଁ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ, 1765 ମସିହାକୁ। ସେତେବେଳକୁ ବ୍ୟାଟଲ ଅଫ୍ ପ୍ଲାସି ଆଉ ବ୍ୟାଟଲ ଅଫ୍ ବୁକ୍ସର ପରେ ଇଂରେଜମାନେ ବଙ୍ଗାଳରେ ନିଜର ଦବଦବା କାଏମ କରିସାରିଥାନ୍ତି। ତାଙ୍କ ପାଖରେ ସାମରିକ ଶକ୍ତି ତ ଥିଲା, କିନ୍ତୁ ସେମାନେ ଚାହୁଁଥିଲେ ପ୍ରତିଟି ପଦକ୍ଷେପକୁ ଏକ ଆଇନଗତ ରୂପ ଦେବା ପାଇଁ। ଆଉ ସେଇଠି 1765ର ସେହି ଗୁରୁତ୍ୱପୂର୍ଣ୍ଣ ଘଟଣାଟି ଘଟୁଛି। ଏକଦମ ଠିକ୍ ଧରିଛନ୍ତି। 1765ରେ ଦୁର୍ବଳ ହୋଇପଡ଼ିଥିବା ମୋଗଲ ସମ୍ରାଟ ଶାହ ଆଲମ ଦ୍ୱିତୀୟ ଇଂରେଜମାନଙ୍କ ସହିତ ଏକ ଚୁକ୍ତି କଲେ। ଆଚ୍ଛା। ଏହି ଚୁକ୍ତି ଅନୁସାରେ ସେ ବ୍ରିଟିଶମାନଙ୍କୁ ବେଙ୍ଗଲ, ବିହାର ଏବଂ ଓଡ଼ିଶାର ଦିୱାନୀ ରାଇଟ୍ସ ପ୍ରଦାନ କଲେ। ଏହି ଦିୱାନୀ ରାଇଟ୍ ଶବ୍ଦଟି ବାରମ୍ବାର ଆସେ। ଏହାର ପ୍ରକୃତ ଅର୍ଥ କ'ଣ, ଆଉ ଏହା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଦେଖନ୍ତୁ, ଦିୱାନୀ ରାଇଟ୍ସର ସରଳ ଅର୍ଥ ହେଉଛି ରାଜସ୍ୱ ବା ଟିକସ ଆଦାୟ କରିବାର ଅଧିକାର। କେବଳ ଟିକସ ଆଦାୟ? ହଁ, ଏହାକୁ ଏମିତି ବୁଝନ୍ତୁ, ଗୋଟିଏ ଅଞ୍ଚଳର ଶାସନକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ନିଜାମତ ଅର୍ଥାତ୍ ଆଇନ ଶୃଙ୍ଖଳା, ଆଉ ଦିୱାନୀ ଅର୍ଥାତ୍ ଅର୍ଥନୀତି ଓ ରାଜସ୍ୱ। ବ୍ରିଟିଶମାନଙ୍କୁ ଦିୱାନୀ ମିଳିଗଲା। ଓହୋ, ବୁଝିଲି। ଅର୍ଥାତ୍ ଓଡ଼ିଶା ମାଟିରେ ପାଦ ଦେବା ପୂର୍ବରୁ ସେମାନେ ଆଇନଗତ ଭାବେ ଏଠାରୁ ଟିକସ ଆଦାୟ କରିବାର ମାଲିକ ବଣିଗଲେ। ହଁ, ଠିକ୍ ସେୟା। ଏହା ତ ଗୋଟେ ଅଦ୍ଭୁତ କଥା।
ମାନେ ସେମାନେ ଯେତେବେଳେ ପରେ ଓଡ଼ିଶା ଉପରେ ସୈନ୍ୟ ଚଢ଼ାଉ କଲେ ସେମାନେ ଦାବି କରିପାରିବେ ଯେ ସେମାନେ କୌଣସି ଅଞ୍ଚଳ ଦଖଲ କରୁନାହାନ୍ତି। ବରଂ ନିଜର ଆଇନଗତ ଅଧିକାରକୁ ଲାଗୁ କରୁଛନ୍ତି। ଏହା ତ ସେମାନଙ୍କର ଆକ୍ରମଣକୁ ଏକ ଆଇନଗତ ଆବରଣ ଦେଇଦେଲା। ଏକଦମ। ଏହା ହିଁ ଥିଲା ସେମାନଙ୍କର କୂଟନୀତିର ଚାତୁର୍ଯ୍ୟ। ସେମାନେ ନିଜକୁ ଆକ୍ରମଣକାରୀ ନୁହେଁ, ବରଂ ଆଇନର ରକ୍ଷକ ଭାବେ ଦେଖାଇବାକୁ ଚେଷ୍ଟା କଲେ। ଏହି ଦିୱାନୀ ରାଇଟ୍ସ ଥିଲା ଓଡ଼ିଶା ଦଖଲ ପାଇଁ ସେମାନଙ୍କର 90 ବର୍ଷ ଧରି ଚାଲିଥିବା ଏକ ଲମ୍ବା ଚେସ୍ ଖେଳର ପ୍ରଥମ ଚାଲ। 90 ବର୍ଷର ଚେସ୍ ଖେଳ, ଏହା ଶୁଣିବାକୁ ବହୁତ ରୋଚକ ଲାଗୁଛି। ତେବେ ଏହି ଖେଳର ପରବର୍ତ୍ତୀ ଚାଲଗୁଡ଼ିକ କ'ଣ ଥିଲା? ଏଥିପାଇଁ ସେମାନେ ଏକ ବହୁତ ସୁଚିନ୍ତିତ ଏବଂ ଧୈର୍ଯ୍ୟପୂର୍ଣ୍ଣ ରଣନୀତି ଆପଣେଇଥିଲେ। ଏମିତି ନୁହେଁ ଯେ ସେମାନେ ସିଧାସଳଖ ଆସି କଟକ ଉପରେ ଆକ୍ରମଣ କରିଦେଲେ। ସେମାନେ ସମ୍ପୂର୍ଣ୍ଣ ଓଡ଼ିଶାକୁ 3ଟି ପର୍ଯ୍ୟାୟ ବା ଫେଜ୍ରେ ନିଜ ଅଧୀନକୁ ଆଣିଲେ। 3ଟି ପର୍ଯ୍ୟାୟରେ? ହଁ, ପ୍ରଥମେ ଦକ୍ଷିଣ, ତାପରେ ଉପକୂଳ ଆଉ ଶେଷରେ ପଶ୍ଚିମାଞ୍ଚଳ। ମାନେ ଗୋଟିଏ ପରେ ଗୋଟିଏ ଅଂଶକୁ ଅଲଗା କରି ଦଖଲ କରିବାର ଯୋଜନା। ଏହା ତ ବ୍ରିଟିଶମାନଙ୍କର ସେହି ପ୍ରସିଦ୍ଧ ଡିଭାଇଡ୍ ଆଣ୍ଡ କଙ୍କର ନୀତି ଭଳି ଲାଗୁଛି। ନିଶ୍ଚିତ ଭାବରେ ଏହା ସେହି ବୃହତ୍ ରଣନୀତିର ଏକ ସ୍ଥାନୀୟ ପ୍ରୟୋଗ ଥିଲା। ସେମାନେ ଜାଣିଥିଲେ ଯେ ଓଡ଼ିଶାର ମୁଖ୍ୟ ଶକ୍ତି ମରାଠାମାନେ ଉପକୂଳ ଅଞ୍ଚଳରେ ଅଛନ୍ତି। ଠିକ୍। ତେଣୁ ସିଧାସଳଖ ଲଢ଼େଇ କରିବା ପରିବର୍ତ୍ତେ ସେମାନେ ପ୍ରଥମେ ଏକ ଦୁର୍ବଳ ଅଞ୍ଚଳରେ ପଶିଲେ, ତାପରେ ମୁଖ୍ୟ ଶକ୍ତିକୁ ଘେରିଲେ ଆଉ ଶେଷରେ ବାକି ଅଞ୍ଚଳକୁ ମିଶାଇଦେଲେ। ବହୁତ ସ୍ପଷ୍ଟ ଭାବରେ ବୁଝାପଡ଼ୁଛି। ତେବେ ଆସନ୍ତୁ ସେହି ପ୍ରଥମ ପର୍ଯ୍ୟାୟ ବା ଫେଜ୍ 1ର ଆରମ୍ଭ କରିବା। ଦକ୍ଷିଣ ଦ୍ୱାର ଖୋଲିବା, ଏହା କିପରି ସମ୍ଭବ ହେଲା? ଏହି ପ୍ରଥମ ପର୍ଯ୍ୟାୟଟି ମଧ୍ୟ ବିନା ଯୁଦ୍ଧରୁ ହୋଇଥିଲା। ଆଚ୍ଛା। ଠିକ୍ ସେହି 1765 ମସିହାରେ ଯେତେବେଳେ ସେମାନଙ୍କୁ ଦିୱାନୀ ରାଇଟ୍ସ ମିଳିଲା, ସେତେବେଳେ ହାଇଦ୍ରାବାଦର ନିଜାମ ନିଜର ସୁରକ୍ଷା ପାଇଁ ବ୍ରିଟିଶମାନଙ୍କଠାରୁ ସାମରିକ ସାହାଯ୍ୟ ଲୋଡ଼ିଲେ। ବ୍ରିଟିଶମାନେ ରାଜି ହେଲେ, କିନ୍ତୁ ଗୋଟିଏ ସର୍ତ୍ତରେ। ଆଉ ସେହି ସର୍ତ୍ତ କି କ'ଣ ଥିଲା? ସର୍ତ୍ତ ଥିଲା ଯେ ସାମରିକ ସାହାଯ୍ୟ ବଦଳରେ ନିଜାମ ତାଙ୍କ ଅଧୀନରେ ଥିବା ନର୍ଦର୍ଣ୍ଣ ସର୍କଲ୍ସ ନାମକ ଏକ ବିଶାଳ ଅଞ୍ଚଳକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଇଦେବେ। ନର୍ଦର୍ଣ୍ଣ ସର୍କଲ୍ସ? ହଁ, ଏହି ନର୍ଦର୍ଣ୍ଣ ସର୍କଲ୍ସରେ ଗଞ୍ଜାମ, ଚିକାକୋଲ, ରାଜାମୁନ୍ଦ୍ରି ଭଳି ଅଞ୍ଚଳ ସାମିଲ ଥିଲା। ଆଉ ଗଞ୍ଜାମ ମାନେ ଓଡ଼ିଶାର ଅଂଶ। ତେଣୁ ବିନା ଗୋଟିଏ ଗୁଳି ଫୁଟାଇ କେବଳ ଏକ କୂଟନୀତିକ ଚୁକ୍ତି ବଳରେ ସେମାନେ ଓଡ଼ିଶାର ଦକ୍ଷିଣ ଭାଗରେ ନିଜର ପ୍ରଥମ ଆଡ୍ଡା ସ୍ଥାପନ କରିନେଲେ। ଏକଦମ। ଏହା ସେମାନଙ୍କ ଚେସ୍ ଖେଳର ଏକ ଚମତ୍କାର ଚାଲ ଥିଲା। ସେମାନେ ଓଡ଼ିଶା ଭିତରେ ଏକ ମଜବୁତ ଘାଟି ପାଇଗଲେ, ଯୋଉଠାରୁ ସେମାନେ ଭବିଷ୍ୟତର ଅଭିଯାନ ପାଇଁ ପ୍ରସ୍ତୁତି କରିପାରିବେ। ତେବେ ଦକ୍ଷିଣରେ ତ ସେମାନେ ଗୋଟେ ମଜବୁତ ଆଡ୍ଡା ବନେଇଦେଲେ, କିନ୍ତୁ ଓଡ଼ିଶାର ଅସଲ ଶକ୍ତି ମାରାଠାମାନେ, ସେମାନେ ତ ଉପକୂଳ ଅଞ୍ଚଳରେ ଥିଲେ ନା? ହଁ। ସେମାନଙ୍କୁ ସାମ୍ନା କରିବା ପାଇଁ କ'ଣ ଯୋଜନା ଥିଲା? ଏହା ତ ନିଶ୍ଚୟ ସହଜ ହୋଇନଥିବ। ଆଦୌ ସହଜ ନଥିଲା। ଏହା ଥିଲା ଫେଜ୍ 2 ଏବଂ ଏଥିପାଇଁ ସେମାନଙ୍କୁ ପ୍ରାୟ 38 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। 38 ବର୍ଷ? ହଁ। 1803 ମସିହା ବେଳକୁ ବ୍ରିଟିଶମାନେ ସାମରିକ ଦୃଷ୍ଟିରୁ ବହୁତ ଶକ୍ତିଶାଳୀ ହୋଇସାରିଥିଲେ, ଆଉ ସେମାନେ ନିଷ୍ପତ୍ତି ନେଲେ ଉପକୂଳ ଓଡ଼ିଶାରୁ ମରାଠା ଶାସନକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବେ। ଏହି ଆକ୍ରମଣର ରୂପରେଖ କ'ଣ ଥିଲା? ଏହା ଏକ ଦୁଇମୁହାଁ ଆକ୍ରମଣର ଯୋଜନା ଥିଲା। ଗୋଟିଏ ପଟେ ଦକ୍ଷିଣରେ ଥିବା ନିଜ ଗଞ୍ଜାମ ଆଡ୍ଡାରୁ କର୍ଣ୍ଣେଲ ହାରକଟଙ୍କ ନେତୃତ୍ୱରେ ଏକ ସେନାବାହିନୀ ଉତ୍ତର ଆଡ଼କୁ ଆଗେଇଲା। ସେମାନେ ପ୍ରଥମେ ମାଣିକପାଟଣା ଓ ପରେ ସେପ୍ଟେମ୍ବର 18, 1803ରେ ପୁରୀ ଦଖଲ କଲେ। ଆଉ ଅନ୍ୟପଟେ ଉତ୍ତରରୁ? ଠିକ୍ ସେହି ସମୟରେ ଉତ୍ତରରେ ବଙ୍ଗଳାରୁ କ୍ୟାପ୍ଟେନ୍ ମର୍ଗନଙ୍କ ନେତୃତ୍ୱରେ ଆଉ ଏକ ସେନାବାହିନୀ ଜଳପଥରେ ଆସି ସେପ୍ଟେମ୍ବର 22, 1803ରେ ବାଲେଶ୍ୱର ଦଖଲ କଲା। ଆଚ୍ଛା। ତେବେ ମରାଠାମାନେ ମଝିରେ ଫସିଗଲେ, ଦକ୍ଷିଣରୁ ହାରକଟ୍ସ ଆଉ ଉତ୍ତରରୁ ମର୍ଗନ। ଏକଦମ। ଏକ ଚମତ୍କାର ସାମରିକ ରଣନୀତି ଥିଲା। ଉଭୟ ପଟୁ ଘେରିବା ପରେ ସେମାନଙ୍କର ପରବର୍ତ୍ତୀ ଲକ୍ଷ୍ୟ ନିଶ୍ଚୟ କଟକ ଏବଂ ବାରବାଟୀ ଦୁର୍ଗ ଥିବ। ହଁ, କଟକ ଥିଲା ମରାଠା ଶାସନର କେନ୍ଦ୍ର। ସେପ୍ଟେମ୍ବର 24, 1803ରେ ବ୍ରିଟିଶ ସେନା କଟକ ଅଭିମୁଖେ ଯାତ୍ରା କଲା। ଏହାପରେ ଆସିଲା ସେହି ନିର୍ଣ୍ଣାୟକ ଦିନ, ଅକ୍ଟୋବର 14, 1803। ବାରବାଟୀ ଦୁର୍ଗର ପତନ, ଏହି ଘଟଣାର ଗୁରୁତ୍ୱ କ'ଣ ଥିଲା? ଏହା କ'ଣ କେବଳ ଏକ ସାମରିକ ପରାଜୟ ଥିଲା? ନା, ଏହା ତାଠାରୁ ବହୁତ ଅଧିକ ଥିଲା। ବାରବାଟୀ ଦୁର୍ଗ କେବଳ ଏକ କିଲ୍ଲା ନଥିଲା। ଏହା ଓଡ଼ିଶାର ଶହ ଶହ ବର୍ଷର ସ୍ୱାଭିମାନ, ଶକ୍ତି ଓ ପ୍ରତିରୋଧର ପ୍ରତୀକ ଥିଲା। କର୍ଣ୍ଣେଲ ହାରକଟଙ୍କ ଶକ୍ତିଶାଳୀ ତୋପ ଆଗରେ ମରାଠା ସେନା ବେଶୀ ସମୟ ତିଷ୍ଠି ପାରିଲେ ନାହିଁ। ତେଣୁ ବାରବାଟୀର ପତନ କେବଳ ଏକ ସାମରିକ ପରାଜୟ ନଥିଲା, ଏହା ଓଡ଼ିଶାର ମନୋବଳ ଉପରେ ଏକ ଗଭୀର ଆଘାତ ଥିଲା।
ଏହା ସଂକେତ ଦେଉଥିଲା ଯେ ଏକ ପୁରୁଣା ଯୁଗର ଅନ୍ତ ହେଲା ଏବଂ ଏକ ନୂଆ ଶକ୍ତିର ଉଦୟ ହେଲା। ବୁଝିହେଉଛି। ଏହି ବିଜୟ ପରେ ବ୍ରିଟିଶମାନେ ପୁଣିଥରେ କାଗଜପତ୍ର ଆଡ଼କୁ ଫେରିଥିବା ନିଶ୍ଚୟ, ନିଜ ବିଜୟକୁ ଆଇନଗତ ରୂପ ଦେବା ପାଇଁ। ନିଶ୍ଚିତ ଭାବରେ ସେମାନଙ୍କର ପ୍ରତିଟି କାମ ବହୁତ ପଦ୍ଧତିଗତ ଥିଲା। ଡିସେମ୍ବର 17, 1803ରେ ହଁ, ପରାଜିତ ମରାଠାମାନଙ୍କ ସହିତ ଟ୍ରିଟି ଅଫ୍ ଦେଓଗାଁଓ ବା ଦେଓଗାଁଓ ଚୁକ୍ତି ସ୍ୱାକ୍ଷରିତ ହେଲା। ଏହି ଚୁକ୍ତି ଅନୁସାରେ ନାଗପୁରର ଶାସକ ରାଘୋଜୀ ଭୋଁସଲେ ଆନୁଷ୍ଠାନିକ ଭାବେ କଟକ ଏବଂ ବାଲେଶ୍ୱରକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କଲେ। ତେବେ ଫେଜ୍ 2 ସମ୍ପୂର୍ଣ୍ଣ ହେଲା। ଦକ୍ଷିଣ ଏବଂ ଉପକୂଳ ଅଞ୍ଚଳ ବ୍ରିଟିଶ ଅଧୀନକୁ ଆସିଗଲା। ହଁ, ଏବେ ବାକି ରହିଲା ପଶ୍ଚିମାଞ୍ଚଳ। ସମ୍ବଲପୁରର କାହାଣୀ କ'ଣ? ନା, ସମ୍ବଲପୁରର ମିଶ୍ରଣ ପ୍ରକ୍ରିୟା ଟିକେ ଜଟିଳ ଆଉ ଟିକେ ଲମ୍ବା ଥିଲା। ଏହା ଥିଲା ସେମାନଙ୍କର ଚେସ୍ ଖେଳର ଶେଷ ପର୍ଯ୍ୟାୟ। ବ୍ରିଟିଶମାନେ ପ୍ରଥମେ 1804ରେ ମେଜର ବ୍ରଟନଙ୍କ ନେତୃତ୍ୱରେ ସମ୍ବଲପୁରକୁ ମରାଠାମାନଙ୍କଠାରୁ ଛଡ଼ାଇ ନେଇଥିଲେ। ଗୋଟିଏ ମିନିଟ୍, 1804ରେ? କିନ୍ତୁ ଆମେ ଜାଣୁ ଯେ ଚୂଡ଼ାନ୍ତ ମିଶ୍ରଣ 1849ରେ ହେଲା। ହଁ, ତେବେ ମଝିରେ ଏତେ ବର୍ଷ କ'ଣ ହେଲା? ସେମାନେ ଦଖଲ କରି ପୁଣି ଛାଡ଼ିଦେଲି କି? ହଁ, ଏହା ଏକ ଅଦ୍ଭୁତ ଘଟଣା। କିଛି ସମୟ ପରେ ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ବାର୍ଲୋ ଏକ ଭିନ୍ନ ନୀତି ଅପଣାଇ ସମ୍ବଲପୁରକୁ ପୁଣି ଥରେ ମରାଠାମାନଙ୍କୁ ଫେରାଇ ଦେଇଥିଲେ। କାହିଁକି? ହୁଏତ ସେତେବେଳେ ସେମାନେ ନିଜର ସମ୍ବଳକୁ ଅନ୍ୟ କେଉଁଠି କେନ୍ଦ୍ରୀଭୂତ କରିବାକୁ ଚାହୁଁଥିଲେ। ଏହା ଏକ ଅସ୍ଥାୟୀ ପଦକ୍ଷେପ ଥିଲା। ସେମାନେ କେବଳ ସଠିକ୍ ସୁଯୋଗକୁ ଅପେକ୍ଷା କରୁଥିଲେ। ଆଉ ସେହି ସୁଯୋଗ ଆସିଲା 1849 ମସିହାରେ। ସେତେବେଳେ ଏମିତି କ'ଣ ହେଲା ଯେ ସେମାନେ ସମ୍ବଲପୁରକୁ ସବୁଦିନ ପାଇଁ ମିଶାଇଥିଲେ? 1849 ବେଳକୁ ବ୍ରିଟିଶ ସାମ୍ରାଜ୍ୟବାଦ ନୀତି ବହୁତ ଆକ୍ରମଣାତ୍ମକ ହୋଇସାରିଥିଲା। ସେତେବେଳେ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ଡାଲହାଉଜି। ଡାଲହାଉଜି? ହଁ, ଯିଏ ନିଜର ସାମ୍ରାଜ୍ୟ ବିସ୍ତାର ନୀତି ପାଇଁ ଜଣାଶୁଣା ଥିଲେ। ସେ ସମ୍ବଲପୁରକୁ ମିଶାଇବା ପାଇଁ ଏକ ବହୁତ ବିବାଦୀୟ ନୀତିର ପ୍ରୟୋଗ କଲେ। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ବା ରାଜ୍ୟ ବିଲୋପ ନୀତି, ନୁହେଁ କି? ଏକଦମ। ଏହି ନୀତି ସାରା ଭାରତରେ ବହୁତ କୁଖ୍ୟାତ ଥିଲା। ଏହା ଅନୁସାରେ ଯଦି କୌଣସି ରାଜାଙ୍କର ନିଜର ପୁତ୍ର ସନ୍ତାନ ନଥାନ୍ତି, ତେବେ ତାଙ୍କ ରାଜ୍ୟ ସିଧାସଳଖ ବ୍ରିଟିଶ ସାମ୍ରାଜ୍ୟରେ ମିଶିଯିବ। ଆଉ ପୁଷ୍ୟପୁତ୍ରଙ୍କୁ ଗ୍ରହଣ କରାଯିବ ନାହିଁ। ହଁ, ସମ୍ବଲପୁରର ରାଜା ନାରାୟଣ ସିଂହ ଅପୁତ୍ରିକ ଭାବେ ମୃତ୍ୟୁବରଣ କରିବା ପରେ ଡାଲହାଉଜି ଏହି ନୀତିକୁ ତୁରନ୍ତ ଲାଗୁ କରିଦେଲେ। ତେବେ ଏହା ଏକ ପ୍ରକାର ଆଇନଗତ ଦାଦାଗିରି ଥିଲା, ରାଜ୍ୟଗୁଡ଼ିକୁ ହଡପ କରିବା ପାଇଁ ଏକ ସୁବିଧାଜନକ ବାହାନା। ଅନେକ ଐତିହାସିକ ଏହାକୁ ସେହି ଦୃଷ୍ଟିରେ ହିଁ ଦେଖନ୍ତି। ଏହା ସହିତ 1849ରେ ସମ୍ବଲପୁରର ମିଶ୍ରଣ ହେଲା ଏବଂ ଓଡ଼ିଶା ଦଖଲର 3ଟି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେଲା। ତେବେ 1765ରେ ଗଞ୍ଜାମରୁ ଆରମ୍ଭ ହୋଇଥିବା ଯାତ୍ରା 1803ରେ ଉପକୂଳ ଦେଇ ଶେଷରେ 1849ରେ ସମ୍ବଲପୁରରେ ପହଞ୍ଚି ଶେଷ କଲା। ଠିକ୍। ଆଜିର ଆଲୋଚନାରୁ ପୂରା ଚିତ୍ରଟି ବହୁତ ସ୍ପଷ୍ଟ ହୋଇଯାଉଛି। ଏହା କୌଣସି ଗୋଟିଏ ଯୁଦ୍ଧର କାହାଣୀ ନୁହେଁ, ବରଂ ପ୍ରାୟ ଏକ ଶତାବ୍ଦୀ ଧରି ଚାଲିଥିବା ଏକ ବଡ଼ ରଣନୀତିର ଫଳ। ହଁ, ପ୍ରଥମେ ଆଇନଗତ ଭିତ୍ତିଭୂମି, ତାପରେ କୂଟନୀତି, ତାପରେ ସାମରିକ ଶକ୍ତି, ଆଉ ଶେଷରେ ଏକ ବିବାଦୀୟ ନୀତି। ବର୍ତ୍ତମାନ ସେମାନେ ଓଡ଼ିଶା ମାଟିର ଅଧିକାରୀ। ଭୂମି ସେମାନଙ୍କର, କିନ୍ତୁ ଏକ ନୂଆ ଆଉ ବୋଧହୁଏ ଆହୁରି ବଡ଼ ପ୍ରଶ୍ନ ଉଠୁଛି। ରାଜ୍ୟ ଜିତିବା ଗୋଟେ କଥା, କିନ୍ତୁ ତାକୁ ଚଳାଇବା ଆଉ ଗୋଟେ କଥା। ସେମାନେ ଏଠାରେ କିପରି ପ୍ରଶାସନ ଚଳାଇବେ? ଆଉ ଯେଉଁ ରାଜସ୍ୱ ପାଇଁ ଏତେ ସବୁ କଲେ, ସେହି ରାଜସ୍ୱ କିପରି ଆଦାୟ କରିବେ? ଏହା ହିଁ ଥିଲା ସେମାନଙ୍କ ସାମ୍ନାରେ ପରବର୍ତ୍ତୀ ବଡ଼ ଆହ୍ୱାନ। ବିଜୟ ପରର ପର୍ଯ୍ୟାୟ ଥିଲା ଶାସନର ସଂରଚନା ତିଆରି କରିବା, ଆଉ ଏଥିପାଇଁ ସେମାନେ ନୂଆ ନୂଆ ଭୂ ରାଜସ୍ୱ ନୀତି ଏବଂ ପ୍ରଶାସନିକ ବ୍ୟବସ୍ଥା ଲାଗୁ କରିବେ, ଯାହା ଓଡ଼ିଶାର ସାମାଜିକ ଏବଂ ଅର୍ଥନୈତିକ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେବ। ଏକଦମ। ଆଉ ସେହି ବିଷୟରେ ହିଁ ଆମେ ଆମର ପରବର୍ତ୍ତୀ ଲେକ୍ଚରରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମେ ବ୍ରିଟିଶ ଆଡମିନିଷ୍ଟ୍ରେସନ ଆଣ୍ଡ ରେଭେନ୍ୟୁ ସିଷ୍ଟମ୍ସ ଉପରେ ଏକ ଗଭୀର ବିଶ୍ଳେଷଣ କରିବା। ନିଶ୍ଚୟ। କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା ଚିନ୍ତା କରିବା ପାଇଁ ଛାଡ଼ି ଯାଉଛି। କୁହନ୍ତୁ। ବ୍ରିଟିଶମାନେ ଯେଉଁ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ନୀତି ପ୍ରୟୋଗ କରି ସମ୍ବଲପୁରକୁ ମିଶାଇଲେ, ତାହା କ'ଣ କେବଳ ଏକ ରାଜନୈତିକ ନିଷ୍ପତ୍ତି ଥିଲା, ନା ଏହା ପଛରେ ପଶ୍ଚିମ ଓଡ଼ିଶାର ଜଙ୍ଗଲ ଓ ଖଣିଜ ସମ୍ପଦ ଭଳି ଗୁପ୍ତ ଅର୍ଥନୈତିକ ଉଦ୍ଦେଶ୍ୟ ଲୁଚି ରହିଥିଲା? ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହା ଉପରେ ଚିନ୍ତା କରିବା ଆବଶ୍ୟକ। ଆଜିର ଆଲୋଚନା ପାଇଁ ଧନ୍ୟବାଦ। ଧନ୍ୟବାଦ। ମିଶନ ଆଇଏମ୍କୁ ସ୍ୱାଗତ। ଏହା ହେଉଛି ଲେକ୍ଚର 03, ଓଡ଼ିଶାରେ ବ୍ରିଟିଶ ପ୍ରଶାସନ। ନମସ୍କାର। ଆମେ ଗତଥର କଥା ହେଉଥିଲେ
କେମିତି ବ୍ରିଟିଶମାନେ ଯୁଦ୍ଧ ଜିତି ମାନେ ସାମରିକ ଭାବରେ ଓଡ଼ିଶାକୁ ଅଧିକାର କଲେ। ହଁ କିନ୍ତୁ ଗୋଟିଏ ଅଞ୍ଚଳକୁ ଖାଲି ତୋପ ବନ୍ଧୁକରେ ଜିତିଦେଲେ ତ ସବୁକିଛି ସରିଯାଏନି। ନା ବିଲକୁଲ ନୁହେଁ। ପ୍ରକୃତ କାମ ତ ସେଇଠୁ ଆରମ୍ଭ ହୁଏ। ହଁ, ପ୍ରକୃତ ଆହ୍ୱାନ ହେଉଛି ତାକୁ ଶାସନ କରିବା, ସେଠୁ ଲାଭ ଉଠେଇବା। ଏକଦମ ଠିକ୍ କଥା। ଯୁଦ୍ଧ ଜିତିବା ପରେ ପ୍ରକୃତ ପ୍ରଶ୍ନ ଆସେ, ଏବେ କ'ଣ? ଏତେ ବଡ଼ ଅଞ୍ଚଳ, ଏତେ ଲୋକ, ଏମାନଙ୍କୁ ନିୟନ୍ତ୍ରଣରେ କେମିତି ରଖାଯିବ? ଆଉ ସବୁଠୁ ବଡ଼ କଥା, ଏଥିରୁ ଲାଭ କେମିତି ମିଳିବ? ହଁ, କାରଣ ଇଷ୍ଟ ଇଣ୍ଡିଆ କମ୍ପାନୀ ତ ଗୋଟେ ବ୍ୟବସାୟିକ ସଂସ୍ଥା ଥିଲା ନା, କୌଣସି ଜନକଲ୍ୟାଣ ପାଇଁ ସେମାନେ ଆସିନଥିଲେ। ତେବେ ଆଜି ଆମେ ସେହି କଥା ବୁଝିବା, ବ୍ରିଟିଶମାନେ ଓଡ଼ିଶାରେ ଯେଉଁ ପ୍ରଶାସନିକ ଢାଞ୍ଚା ତିଆରି କଲେ, ତା ପଛରେ ବ୍ଲୁପ୍ରିଣ୍ଟ କ'ଣ ଥିଲା? ସେମାନେ କେଉଁଭଳି ଏକ ମେସିନ୍ ତିଆରି କଲେ, ଯାହାର ମୂଳ ଉଦ୍ଦେଶ୍ୟ ଥିଲା କେବଳ ରାଜସ୍ୱ ଆଦାୟ ଆଉ ଶୋଷଣ। ହଁ, ଶୋଷଣ। ଆଉ ସେମାନଙ୍କର ପ୍ରଥମ ପଦକ୍ଷେପ ହିଁ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ସେମାନେ ଓଡ଼ିଶାକୁ ଗୋଟେ ଅଖଣ୍ଡ ପ୍ରଶାସନିକ ଏକକ ଭାବରେ ଦେଖିଲେ ହିଁ ନାହିଁ। ମାନେ? ଏହା ସେମାନଙ୍କ ପାଇଁ ଗୋଟିଏ ରାଜ୍ୟ ନଥିଲା, ଏହା ଥିଲା କିଛି ଅଞ୍ଚଳର ସମାହାର, ଯାହାକୁ ସେମାନେ ନିଜ ସୁବିଧା ଅନୁସାରେ କାଟିଦେଲେ। କାଟିଦେଲେ? କେତେ ଭାଗରେ? 3 ଖଣ୍ଡ କରିଦେଲେ। 3 ଖଣ୍ଡ? ମାନେ ଓଡ଼ିଆ ଭାଷା କହୁଥିବା ଲୋକଙ୍କୁ 3ଟା ଅଲଗା ଅଲଗା ପ୍ରଶାସନ ତଳେ ରଖାଗଲା। ହଁ, ଠିକ୍ ସେୟା। ପ୍ରଥମ ଭାଗ ଥିଲା ଆମର ଉପକୂଳ ଓଡ଼ିଶା, ବାଲେଶ୍ୱର, କଟକ, ପୁରୀ। ଆଚ୍ଛା। ଏହାକୁ ସେମାନେ ସିଧା ବେଙ୍ଗଲ ପ୍ରେସିଡେନ୍ସି ସହିତ ଯୋଡ଼ିଦେଲେ, କାରଣ କୋଲିକାତା ପାଖରେ ଥିଲା। ସୁବିଧା ହେଲା। ଦ୍ୱିତୀୟ ଭାଗ ହେଲା ଦକ୍ଷିଣର ଗଞ୍ଜାମ ଆଉ କୋରାପୁଟ। ଏହାକୁ ମଦ୍ରାସ ପ୍ରେସିଡେନ୍ସି ଅଧୀନରେ ରଖାଗଲା। ଓକେ। ଆଉ ତୃତୀୟ ଭାଗ ପଶ୍ଚିମର ସମ୍ବଲପୁର ଅଞ୍ଚଳ, ତାକୁ ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ ସହିତ ମିଶାଇ ଦିଆଗଲା। ଯାହାର ରାଜଧାନୀ ଥିଲା ନାଗପୁରରେ। ହଁ, ନାଗପୁରରେ। ବାଃ! ତେବେ ଗୋଟିଏ ଓଡ଼ିଆ ଲୋକକୁ ନିଜ କାମ ପାଇଁ କଲିକତା, ମଦ୍ରାସ କିମ୍ବା ନାଗପୁର ଯିବାକୁ ପଡୁଥିଲା। ଏଇଟା କ'ଣ ଖାଲି ପ୍ରଶାସନିକ ସୁବିଧା ପାଇଁ କରାଯାଇଥିଲା, ନା ଏହା ପଛରେ କିଛି ଗଭୀର ରଣନୀତି ଥିଲା? ଦେଖନ୍ତୁ, ଉପରୁ ଦେଖିଲେ ଏହା ପ୍ରଶାସନିକ ସୁବିଧା ଭଳି ଲାଗେ, କିନ୍ତୁ ଏହା ଏକ ଶାସ୍ତ୍ରୀୟ ଡିଭାଇଡ୍ ଆଣ୍ଡ ରୁଲ୍ ନୀତି ଥିଲା। ବିଭାଜନ କର ଆଉ ଶାସନ କର। ଏକଦମ। ଯେତେବେଳେ ଲୋକମାନେ ଭାଷା ଆଉ ସଂସ୍କୃତି ଦୃଷ୍ଟିରୁ ଏକ, କିନ୍ତୁ 3ଟା ଅଲଗା ପ୍ରଶାସନରେ ବାନ୍ଧି ହୋଇ ରହିବେ, ସେତେବେଳେ ଏକାଠି ହେବା କଷ୍ଟ। ହଁ, ସେମାନଙ୍କ ଭିତରେ ଏକ ସାମୂହିକ ରାଜନୈତିକ ଚେତନା ସୃଷ୍ଟି ହେବା କଷ୍ଟକର। ଏହାଦ୍ୱାରା କୌଣସି ବଡ଼ ଧରଣର ବିଦ୍ରୋହର ଆଶଙ୍କା କମିଯାଏ। ବୁଝିଲି। ଏହା କେବଳ ଭୌଗୋଳିକ ବିଭାଜନ ନଥିଲା, ଏହା ଥିଲା ଏକ ମନସ୍ତାତ୍ତ୍ୱିକ ବିଭାଜନ। ଠିକ୍ କହିଲେ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଅଞ୍ଚଳ ତ ଭାଗ ହୋଇଗଲା। ଏହାପରେ ଆସିଲା ସବୁଠୁ ବଡ଼ କାମ, ଟଙ୍କା, ମାନେ ରାଜସ୍ୱ ବ୍ୟବସ୍ଥା। ହଁ, ରାଜସ୍ୱ। ଆଉ ମୋର ଅନୁମାନ, ଯେହେତୁ ପ୍ରଶାସନ 3 ଭାଗରେ ଥିଲା, ରାଜସ୍ୱ ବ୍ୟବସ୍ଥା ବି ସବୁଠି ସମାନ ନଥିବ। ଆପଣ ଏକଦମ ଠିକ୍ ଜାଗାରେ ପହଞ୍ଚିଛନ୍ତି। ଓଡ଼ିଶା ସେମାନଙ୍କ ପାଇଁ ଗୋଟେ ପରୀକ୍ଷାଗାର ବା ଏକ୍ସପେରିମେଣ୍ଟ ଲ୍ୟାବ୍ ପାଲଟିଗଲା। ଆଚ୍ଛା। ସେମାନେ ଗୋଟିଏ ନୁହେଁ, ବରଂ 3ଟା ଅଲଗା ପ୍ରକାରର ଭୂରାଜସ୍ୱ ବ୍ୟବସ୍ଥା ଏଠାରେ ଲାଗୁ କଲେ। 3ଟା? ଆସନ୍ତୁ, ଏହାକୁ ଟିକେ ସରଳ ଭାଷାରେ ବୁଝିବା। ପ୍ରଥମେ ଉପକୂଳ ଓଡ଼ିଶା କଥା କୁହନ୍ତୁ, ଯାହା ବେଙ୍ଗଲ ପ୍ରେସିଡେନ୍ସି ଅଧୀନରେ ଥିଲା। ସେଠାରେ ସେମାନେ ଜମିନ୍ଦାରୀ ସିଷ୍ଟମ ବା ସ୍ଥାୟୀ ବନ୍ଦୋବସ୍ତ ମାନେ ପର୍ମାନେଣ୍ଟ ସେଟଲମେଣ୍ଟ ଲାଗୁ କଲେ। ଏଟା ଲର୍ଡ କର୍ଣ୍ଣୱାଲିସ୍ ଆରମ୍ଭ କରିଥିଲେ ବୋଧେ? ହଁ, ବେଙ୍ଗଲରେ। ଏହାର ମୂଳ କଥା ହେଲା, ସରକାର ସିଧାସଳଖ ଚାଷୀଙ୍କ ପାଖକୁ ଟିକସ ମାଗିବାକୁ ଗଲେନି। ସେଟା ବହୁତ ମୁଣ୍ଡବିନ୍ଧା କାମ। ଠିକ୍। ତା ବଦଳରେ ସେମାନେ କିଛି ସ୍ଥାନୀୟ ପ୍ରଭାବଶାଳୀ ଲୋକ ମାନେ ଜମିଦାରମାନଙ୍କ ସହିତ ଚୁକ୍ତି କଲେ। ମାନେ ସରକାର ଟିକସ ଆଦାୟ କାମଟାକୁ ଗୋଟେ ପ୍ରକାର ଫ୍ରାଞ୍ଚାଇଜ କରିଦେଲେ। ଜମିଦାରକୁ କହିଲେ, ତୁମେ ଆମକୁ ବର୍ଷକୁ ଏତିକି ଟଙ୍କା ଦେବ, ତାପରେ ତୁମେ ଚାଷୀଙ୍କଠୁ କେତେ ନେଉଛ ସେଇଟା ତୁମ କଥା। ଏମିତି କିଛି? ବହୁତ ବଢ଼ିଆ ଉପମା। ଠିକ୍ ସେଇଆ। ଏହାଦ୍ୱାରା ବ୍ରିଟିଶମାନଙ୍କୁ 2ଟା ବଡ଼ ଫାଇଦା ହେଲା। କ'ଣ କ'ଣ? ପ୍ରଥମତଃ, ସେମାନଙ୍କର ଆୟ ସ୍ଥିର ହୋଇଗଲା। ଫସଲ ହେଉ କି ନ ହେଉ, ସେମାନଙ୍କୁ ନିର୍ଦ୍ଦିଷ୍ଟ ଟଙ୍କା ମିଳିବ। ଆଚ୍ଛା। ଦ୍ୱିତୀୟରେ, ଏବଂ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, ସେମାନେ ନିଜ ଆଉ ସାଧାରଣ ଚାଷୀଙ୍କ ମଝିରେ ଏକ ବଫର ସୃଷ୍ଟି କରିଦେଲେ। ମଧ୍ୟସ୍ଥି ଶ୍ରେଣୀ। ହଁ, ତେଣୁ ଚାଷୀଙ୍କ ଉପରେ ଯେତେ ବି ଅତ୍ୟାଚାର ହେଲା, ତାର ସିଧା ଦୋଷ ଜମିଦାରଙ୍କ ଉପରକୁ ଗଲା, ବ୍ରିଟିଶ ସରକାରଙ୍କ ଉପରକୁ ନୁହେଁ। ବୁଝିଲି। ଏହା ଏକ ଚତୁର ରାଜନୈତିକ ଚାଲ ଥିଲା। କିନ୍ତୁ ଯେତେବେଳେ ଆମେ ଦକ୍ଷିଣକୁ ଯାଉଛେ, ଗଞ୍ଜାମ ଅଞ୍ଚଳକୁ, ମଦ୍ରାସ ପ୍ରେସିଡେନ୍ସି, ହଁ, ସେଠାରେ ସେମାନେ ପୁରା ଓଲଟା କାମ କଲେ। ସେଠି କୌଣସି ମଧ୍ୟସ୍ଥି ନାହିଁ। ଏମିତି କାହିଁକି? କାରଣ ସେଠାକାର ସାମାଜିକ ଗଠନ ଅଲଗା ଥିଲା। ଉପକୂଳ ଓଡ଼ିଶା ଭଳି ସେଠାରେ ବଡ଼ ବଡ଼ ଜମିଦାର ନଥିଲେ। ଓହୋ। ତେଣୁ ସେଠାରେ ସେମାନେ ରୟତୱାରୀ ସିଷ୍ଟମ ଲାଗୁ କଲେ।
ଏଠାରେ ରୟତର ଅର୍ଥ ହେଉଛି ଚାଷୀ। ସରକାର ଏଠି ସିଧାସଳଖ ପ୍ରତ୍ୟେକ ଚାଷୀ ସହିତ। ସିଧା ଚାଷୀ ସହିତ କୌଣସି ମଝି ଲୋକ ନାହିଁ। କୌଣସି ଜମିଦାର ନାହିଁ, ସିଧା ଡିଲ୍। ଆଉ ଏହି ବନ୍ଦୋବସ୍ତର ପ୍ରମାଣ ସ୍ୱରୂପ ଚାଷୀକୁ ଗୋଟେ କାଗଜପତ୍ର ଦିଆଯାଉଥିଲା, ଯାହାକୁ ପଟ୍ଟା କୁହାଯାଉଥିଲା, ଠିକ୍? ହଁ, ପଟ୍ଟା ଦେଇଥିଲା। କେମିତି? କାରଣ ସେହି ପଟ୍ଟାରେ ଲେଖା ହୋଇଥିବା ରାଜସ୍ୱର ପରିମାଣ ସ୍ଥିର ଆଉ ଅତ୍ୟଧିକ ଥିଲା। ଉପରକୁ ଦେଖିବାକୁ ଏହା ଭଲ ଲାଗୁଥିଲେ ମଧ୍ୟ ବାସ୍ତବରେ ଏହା ଚାଷୀକୁ ସିଧା ସରକାରର କଣ୍ଟ୍ରୋଲକୁ ନେଇ ଆସିଲା। ମାନେ ଗୋଟିଏ ବର୍ଷ ମରୁଡ଼ି ହେଲେ ବି ତାକୁ ସେତିକି ଟିକେସ୍ ଦେବାକୁ ପଡ଼ିବ? ଏକଦମ। ନହେଲେ ତାର ପଟ୍ଟା ରଦ୍ଦ ଆଉ ଜମି ନିଲାମ। ବୁଝାପଡ଼ିଲା। ତେବେ ପୂର୍ବରେ ଫ୍ରାଞ୍ଚାଇଜିଂ ମଡେଲ, ଦକ୍ଷିଣରେ ଡାଇରେକ୍ଟ କଷ୍ଟମର ମଡେଲ, ଏବେ ଆସିଲା ପଶ୍ଚିମ ଓଡ଼ିଶା, ସମ୍ବଲପୁର। ସେଠି କ'ଣ କଲେ ସେମାନେ? ସେଠାରେ ସେମାନେ ମାହାଲୱାରୀ ସିଷ୍ଟମ ଲାଗୁ କଲେ। ମାହାଲୱାରୀ? ହଁ, ଏଠାରେ ମାହାଲର ଅର୍ଥ ହେଉଛି ଗୋଟିଏ ଗ୍ରାମ ବା ଗ୍ରାମ ସମୂହ। ଏହି ବ୍ୟବସ୍ଥାରେ ବ୍ରିଟିଶ ସରକାର କୌଣସି ଜଣେ ଜମିଦାର କିମ୍ବା ଜଣେ ଚାଷୀ ସହିତ ଚୁକ୍ତି କଲେ ନାହିଁ। ତେବେ କାହା ସହିତ? ବରଂ ସେମାନେ ସମଗ୍ର ଗାଁ ସହିତ ଗୋଟିଏ ଚୁକ୍ତି କଲେ। ଗାଁର ମୁଖିଆ, ଯେମିତିକି ଗୌନ୍ତିଆ ବା ବିର୍ତିଆ, ସେମାନେ ସମସ୍ତଙ୍କର ତରଫରୁ ରାଜସ୍ୱ ଏକାଠି କରି ସରକାରଙ୍କୁ ଦେବାର ଦାୟିତ୍ୱ ନେଲେ। ଏଇଠି ଟିକେ ଅଟକିବା। ତିନିଟା ଅଲଗା ଅଞ୍ଚଳ, ତିନିଟା ପୂରାପୂରି ଅଲଗା ରାଜସ୍ୱ ବ୍ୟବସ୍ଥା। ଏହା କେବଳ ସେମାନଙ୍କର ପ୍ରଶାସନିକ ଦକ୍ଷତାର ପରିଚୟ ଦିଏ, ନା ଏହା ପଛର ପ୍ରକୃତ ଉଦ୍ଦେଶ୍ୟ ଆହୁରି ଗଭୀର ଥିଲା? ଏଇଠି ହିଁ ସେମାନଙ୍କର ଶାସନ କରିବାର ପ୍ରକୃତ ଚତୁରତା ଲୁଚି ରହିଛି। ଏହା କେବଳ ଟଙ୍କା ଆଦାୟ କରିବାରେ ଅଲଗା ଅଲଗା ଉପାୟ ନଥିଲା। ତେବେ ଏହା ଥିଲା ଅସନ୍ତୋଷକୁ ବିଭାଜିତ କରିବାରେ ଏକ ସୁଚିନ୍ତିତ ରଣନୀତି। ଚିନ୍ତା କରନ୍ତୁ, ଉପକୂଳ ଓଡ଼ିଶାର ଚାଷୀର ମୁଖ୍ୟ ଶତ୍ରୁ କିଏ? ତାର ନିଜ ଗାଁର ଜମିଦାର? ଠିକ୍। ଗଞ୍ଜାମର ଚାଷୀର ସମସ୍ୟା କାହା ସହିତ? ସିଧାସଳଖ ସରକାରୀ କର୍ମଚାରୀ ସହିତ? ଆଉ ସମ୍ବଲପୁରରେ ସମସ୍ୟା ଥିଲା ସାମୂହିକ, ପୁରା ଗାଁର ସମସ୍ୟା। ବୁଝିଲି। ସମସ୍ତେ ଶୋଷିତ ହେଉଥିଲେ, କିନ୍ତୁ ସମସ୍ତଙ୍କର ଶୋଷକର ଚେହେରା ଅଲଗା ଥିଲା। ହଁ, ତେଣୁ ଏକ ସାଧାରଣ ଶତ୍ରୁ ବିରୁଦ୍ଧରେ ଏକାଠି ହେବାର ସମ୍ଭାବନା ବହୁତ କମ୍ ଥିଲା। ଏହା ତ ଅବିଶ୍ୱାସନୀୟ। ସେମାନେ କେବଳ ଭୂମିକୁ ବିଭାଜନ କରିନଥିଲେ, ସେମାନେ ଲୋକଙ୍କର ଦୁଃଖକୁ ବି ବିଭାଜନ କରିଦେଇଥିଲେ। ଆଚ୍ଛା, ସମ୍ବଲପୁରରେ ଆଉ କିଛି ସ୍ଥାନୀୟ ବ୍ୟବସ୍ଥା ବି ଥିଲା ବୋଲି ଶୁଣିଛି, ଯେମିତିକି ଭୋଗ୍ରା ଲ୍ୟାଣ୍ଡ ସିଷ୍ଟମ। ହଁ, ଏହା ଏକ ବହୁତ ପୁରୁଣା ବ୍ୟବସ୍ଥା ଥିଲା। ଏହାକୁ ଆମେ ସର୍ଭିସ ଟେନ୍ୟୁର ବା ସେବା ଭିତ୍ତିକ ଜମି କହିପାରିବା। ମାନେ? ଏହାର ଅର୍ଥ ହେଲା, ଗାଁର କିଛି ଲୋକଙ୍କୁ ସେମାନଙ୍କ କାମ ବଦଳରେ ଦରମା ମିଳୁନଥିଲା, ବରଂ କରମୁକ୍ତ ଜମି ମିଳୁଥିଲା। ଉଦାହରଣ? ଯେମିତିକି ଝାଙ୍କର, ଯିଏ ଗାଁର ପୂଜକ ଥିଲେ, ତାଙ୍କୁ ପୂଜାପାଠ ପାଇଁ ଜମି ମିଳୁଥିଲା। ସେହିପରି ଚୌକିଦାର ବା ଗାଁ ପହରାଦାରକୁ ଗାଁକୁ ସୁରକ୍ଷା ଦେବା ପାଇଁ ଜମି ଦିଆଯାଉଥିଲା। ମାନେ ବ୍ରିଟିଶମାନେ ସେହି ପାରମ୍ପରିକ ଢାଞ୍ଚାକୁ ବ୍ୟବହାର କରି ବିନା ପଇସାରେ କାମ ହାସଲ କରୁଥିଲେ? ଏକଦମ। ଯେଉଁ ପର୍ଯ୍ୟନ୍ତ କୌଣସି ପାରମ୍ପରିକ ବ୍ୟବସ୍ଥା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ମାନେ ରାଜସ୍ୱ ଆଦାୟରେ ବାଧା ସୃଷ୍ଟି କରୁନଥିଲା, ସେମାନେ ସେଥିରେ ହସ୍ତକ୍ଷେପ କରୁନଥିଲେ। ବରଂ ତାକୁ ନିଜ ସ୍ୱାର୍ଥରେ ବ୍ୟବହାର କରୁଥିଲେ। ହଁ, ଦେବତାଙ୍କ ପାଇଁ ଦେବୋତ୍ତର ଜମି ବା ବ୍ରାହ୍ମଣଙ୍କୁ ଦିଆଯାଇଥିବା ବ୍ରହ୍ମୋତ୍ତର ଜମି, ସେସବୁକୁ ସେମାନେ ଚଳାଇବାକୁ ଦେଲେ। ଠିକ୍ ଅଛି। ତେବେ ଏତେ ଜଟିଳ ଏବଂ କଠୋର ରାଜସ୍ୱ ଆଦାୟ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଏକ ମଜବୁତ ପୋଲିସ ଏବଂ ନ୍ୟାୟ ବ୍ୟବସ୍ଥାର ଆବଶ୍ୟକତା ନିଶ୍ଚୟ ଥିବ। ନିଶ୍ଚିତ ଭାବରେ। କେବଳ ନିୟମ ତିଆରି କଲେ ତ ହବନି। ତାକୁ ମାନିବାକୁ ବାଧ୍ୟ କରିବାକୁ ବି ତ ଲୋକ ଦରକାର। ହଁ, ଆଉ ଏଇଠି ହିଁ ରାଜସ୍ୱ ପ୍ରଶାସନ ସହିତ ପୋଲିସ ଏବଂ ନ୍ୟାୟ ବ୍ୟବସ୍ଥା ସିଧା ଯୋଡ଼ି ହୋଇଯାଉଛି। କେମିତି? ଲୋକଙ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ସେମାନେ ପୁରା ଅଞ୍ଚଳକୁ ଅନେକ ଥାନାରେ ବିଭକ୍ତ କରିଦେଲେ। ପ୍ରତ୍ୟେକ ଥାନାର ଦାୟିତ୍ୱରେ ଜଣେ ଦାରୋଗା ରହିଲେ। ଆଉ ଏହି ଦାରୋଗାମାନେ ତ ସ୍ଥାନୀୟ ଲୋକ ହିଁ ଥିବେ? ହଁ, ପ୍ରାୟତଃ। ଏହା ତ ଗାଁ ଭିତରେ ଏକ ଅଜବ ପରିସ୍ଥିତି ସୃଷ୍ଟି କରିଥିବ। ନିଜ ଲୋକ ହିଁ ବିଦେଶୀ ଶାସକର ପ୍ରତିନିଧି ସାଜି ନିଜ ଲୋକଙ୍କ ଉପରେ ଅତ୍ୟାଚାର କରୁଥିଲା। ଠିକ୍ କହିଲେ। ଏଇ ଦାରୋଗାମାନେ ଥିଲେ ସ୍ଥାନୀୟ ସ୍ତରରେ ବ୍ରିଟିଶ ଖାମକାର ଚଳନ୍ତି ପ୍ରତିମା। ସେମାନଙ୍କର ମୁଖ୍ୟ କାମ କେବଳ ଚୋରି ଡକାଇତି ରୋକିବା ନଥିଲା, ବରଂ ରାଜସ୍ୱ ଆଦାୟରେ ସାହାଯ୍ୟ କରିବା। ହଁ, ଆଉ କୌଣସି ପ୍ରକାରର ବିରୋଧକୁ ଦମନ କରିବା। ସେମାନେ ଥିଲେ ସେହି ମେସିନ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପୁର୍ଜା। ଆଉ ନ୍ୟାୟ ବ୍ୟବସ୍ଥା, ଯଦି କାହା ପ୍ରତି ଅନ୍ୟାୟ ହେଲା, ସେ କ'ଣ କୋର୍ଟ କଚେରୀକୁ ଯାଇପାରୁଥିଲା? ସେମାନେ ଏକ ନ୍ୟାୟପାଳିକା ତ ତିଆରି କରିଥିଲେ, କିନ୍ତୁ ତାର ସ୍ୱରୂପ ଥିଲା ଭୟଙ୍କର। ସାଧାରଣତଃ ଜଣେ ଇଂରେଜ ଜଜ୍ ରହୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ବ୍ୟକ୍ତି ଜଣକ ମାଜିଷ୍ଟ୍ରେଟ ଭାବରେ ମଧ୍ୟ କାମ କରୁଥିଲେ। ମାନେ?
ମାନେ ଯିଏ ଆଇନ ଲାଗୁ କରୁଛି ସେ ହିଁ ନ୍ୟାୟ ଦେଉଛି। କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ଭିତରେ କୌଣସି ପାର୍ଥକ୍ୟ ନଥିଲା। ସବୁ କ୍ଷମତା ଗୋଟିଏ ଲୋକ ହାତରେ। ହଁ, ଏପରି ପରିସ୍ଥିତିରେ ଜଣେ ସାଧାରଣ ଓଡ଼ିଆ ଲୋକ ନ୍ୟାୟ ପାଇବାର ଆଶା କରିବା ବୃଥା ଥିଲା। ଏହି ପୂରା ବ୍ୟବସ୍ଥା ନ୍ୟାୟ ଦେବା ପାଇଁ ନୁହେଁ, ବରଂ ଅନୁଶାସନ ଲାଗୁ କରିବା ପାଇଁ ତିଆରି ହୋଇଥିଲା। ଏକ୍ଜାକ୍ଟଲି। ତେବେ ଯଦି ଆମେ ପୂରା ଚିତ୍ରକୁ ଦେଖିବା, ଏହା ଏକ ଅତ୍ୟନ୍ତ ସୁଚିନ୍ତିତ ଏବଂ ସୁସଂଗଠିତ ବ୍ୟବସ୍ଥା ଥିଲା। ହଁ, ଓଡ଼ିଶାକୁ 3 ଭାଗରେ ବାଣ୍ଟିବା, 3 ପ୍ରକାରର ରାଜସ୍ୱ ବ୍ୟବସ୍ଥା ଲାଗୁ କରିବା, ଆଉ ଏସବୁକୁ ଚଳେଇବା ପାଇଁ କଠୋର ପୁଲିସ ଓ ନ୍ୟାୟ ବ୍ୟବସ୍ଥା। ବ୍ରିଟିଶ ଦୃଷ୍ଟିକୋଣରୁ ଦେଖିଲେ ଏହା ଏକ ସଫଳ ମଡେଲ। ନିଃସନ୍ଦେହରେ ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଦକ୍ଷ ଏବଂ ଲାଭଜନକ ଥିଲା। କିନ୍ତୁ ଯେକୌଣସି ମେସିନକୁ ଯେତେବେଳେ ତାର କ୍ଷମତାଠାରୁ ଅଧିକ ଚଲାଯାଏ, ସେତେବେଳେ ତାହା ଗରମ ହୋଇଯାଏ। ହଁ, ଠିକ୍। ଏହି ପ୍ରଶାସନିକ ମେସିନ ଓଡ଼ିଶାର ସାଧାରଣ ଲୋକଙ୍କ ଉପରେ ଏତେ ଚାପ ପକାଇଲା ଯେ ଧୀରେ ଧୀରେ ଅସନ୍ତୋଷର ନିଆଁ ଜଳିବାକୁ ଲାଗିଲା। ଆଉ ଏହି ଅତ୍ୟଧିକ ଚାପ ଓ ଶୋଷଣ ହିଁ ପରବର୍ତ୍ତୀ ସମୟରେ ବିଦ୍ରୋହର ରୂପ ନେଲା। ଏକଦମ। କାରଣ ଏହି ବ୍ୟବସ୍ଥା ଲୋକଙ୍କର କଲ୍ୟାଣ ପାଇଁ ତିଆରି ହୋଇନଥିଲା, ଏହା ରକ୍ତ ଶୋଷିବା ପାଇଁ ତିଆରି ହୋଇଥିଲା। ଆଉ ଯେତେବେଳେ ପ୍ରଶାସନର ଏକମାତ୍ର ଲକ୍ଷ୍ୟ ଶୋଷଣ ହୋଇଯାଏ, ସେତେବେଳେ ପ୍ରତିରୋଧ ହବ। ହଁ, ଲୋକଙ୍କ ପାଖରେ ଆଉ କୌଣସି ରାସ୍ତା ବଞ୍ଚେ ନାହିଁ। ଏବଂ ସେଇ ପ୍ରତିରୋଧର କାହାଣୀ ହିଁ ଆମର ପରବର୍ତ୍ତୀ ଆଲୋଚନାର ବିଷୟ। ଆମେ ଦେଖିବା ଏହି ଶୋଷଣକାରୀ ପ୍ରଶାସନ ବିରୁଦ୍ଧରେ ଓଡ଼ିଶାର ଲୋକେ କିପରି ସ୍ୱର ଉଠେଇଲେ, ଆଉ ଆମେ ସେହି ଭୟଙ୍କର ସମୟ ବିଷୟରେ ମଧ୍ୟ କଥା ହେବା ଯେତେବେଳେ ଏହି ପ୍ରଶାସନିକ ଅବହେଳା ଓଡ଼ିଶା ଇତିହାସର ସବୁଠାରୁ କଳା ଅଧ୍ୟାୟ ନଅଙ୍କ ଦୁର୍ଭିକ୍ଷକୁ ଜନ୍ମ ଦେଇଥିଲା। ସେ ପର୍ଯ୍ୟନ୍ତ ଗୋଟିଏ ପ୍ରଶ୍ନ ଉପରେ ଚିନ୍ତା କରିବା ପାଇଁ ଛାଡ଼ିଯାଉଛି। ବ୍ରିଟିଶମାନେ ଓଡ଼ିଶାର ରାଜସ୍ୱ ବ୍ୟବସ୍ଥା, ନ୍ୟାୟ ବ୍ୟବସ୍ଥା, ଏପରିକି ସମାଜକୁ ମଧ୍ୟ ନିଜ ସୁବିଧା ପାଇଁ ପୂରାପୂରି ବଦଳାଇ ଦେଲେ। ସେମାନେ ଯେଉଁ ନୂଆ ଶକ୍ତି କେନ୍ଦ୍ର ଏବଂ ନୂଆ ସାମାଜିକ ବିଭାଜନ ସୃଷ୍ଟି କଲେ, ତାର ପ୍ରଭାବ କ'ଣ ଆଜି ବି ଆମ ସମାଜରେ ଦେଖିବାକୁ ମିଳେ? ସେମାନଙ୍କ ଦ୍ୱାରା ତିଆରି ହୋଇଥିବା ସେହି ରେଖାଗୁଡ଼ିକ କ'ଣ ଆଜି ବି ପୂରାପୂରି ଲିଭିଯାଇଛି? ୱେଲକମ୍ ଟୁ ମିଶନ ଆଇଏମ୍। ଦିସ୍ ଇଜ୍ ଲେକ୍ଚର 4, ରେଜିଷ୍ଟେନ୍ସ ଆଣ୍ଡ ରିବର୍ଥ। ନମସ୍କାର। ଆମେ ଆମର ଲେକ୍ଚର 03ରେ ଦେଖିଥିଲେ ବ୍ରିଟିଶମାନଙ୍କର କଠୋର ପ୍ରଶାସନିକ ବ୍ୟବସ୍ଥା ବିଷୟରେ। ହଁ, ଆଉ ସେହି ବ୍ୟବସ୍ଥା ଲୋକଙ୍କୁ କେମିତି ଅତିଷ୍ଠ କରିସାରିଥିଲା। ଠିକ୍। ତେବେ ଆଜି ଆମେ ଦେଖିବା ସେହି ଶାସନ ବିରୁଦ୍ଧରେ ପ୍ରତିକ୍ରିୟା କ'ଣ ଥିଲା। ଆଉ କେବଳ ପ୍ରତିକ୍ରିୟା ନୁହେଁ, ସେହି ପ୍ରତିରୋଧର ବିଫଳତା ପରେ ଓଡ଼ିଶା କେମିତି ଏକ ନୂଆ ରାସ୍ତା ବାଛିଲା। ଏହା ପ୍ରତିରୋଧ ଆଉ ପୁନର୍ଜନ୍ମର କାହାଣୀ। ତେବେ ଚାଲନ୍ତୁ ଆରମ୍ଭ କରିବା ସେହି ସ୍ଫୁଲିଙ୍ଗରୁ ଯାହା ମେ 10, 1857ରେ ମିରଟ ଠାରେ ଜଳିଥିଲା। ଏହି ସିପାହୀ ବିଦ୍ରୋହର ନିଆଁ ଓଡ଼ିଶାରେ ଏତେ ଶୀଘ୍ର ବ୍ୟାପିଲା କେମିତି? ଦେଖନ୍ତୁ, ନିଆଁ ଲାଗିବା ପାଇଁ ପରିବେଶ ଆଗରୁ ହିଁ ପ୍ରସ୍ତୁତ ଥିଲା। ବ୍ରିଟିଶମାନଙ୍କର ରାଜସ୍ୱ ନୀତି, ତାଙ୍କ ପ୍ରଶାସନ, ଏସବୁ ଲୋକଙ୍କୁ ଅସନ୍ତୁଷ୍ଟ କରି ସାରିଥିଲା। ବିଶେଷ କରି ସମ୍ବଲପୁର ଅଞ୍ଚଳରେ। ଏକଦମ। ସେଠାରେ ତ ଅସନ୍ତୋଷ ଚରମ ସୀମାରେ ଥିଲା, କାରଣ ସ୍ଥାନୀୟ ରାଜପରିବାରର ଅଧିକାରକୁ ଛଡ଼ାଇ ନିଆଯାଇଥିଲା। ତେଣୁ ମିରୁଟର ଖବର ଯେତେବେଳେ ପହଞ୍ଚିଲା, ଏହା ସେହି ନିଆଁରେ ଘିଅ ଢାଳିବା ଭଳି କାମ କଲା। କିନ୍ତୁ ଏହା ତ ଏକ ସରଳ ସଂଘର୍ଷ ନଥିଲା, ଯେଉଁଠି ସବୁ ଓଡ଼ିଆ ଗୋଟିଏ ପଟେ ଆଉ ବ୍ରିଟିଶ ଅନ୍ୟ ପଟେ। ନା ନା, ବିଲକୁଲ ନୁହେଁ। ଏହା ଭିତରେ ବହୁତ ଜଟିଳତା ଥିଲା। କେମିତି? ଗୋଟିଏ ପଟେ ବୀର ସୁରେନ୍ଦ୍ର ସାଏଙ୍କ ଭଳି ସଂଗ୍ରାମୀମାନେ ଥିଲେ, ଯେଉଁମାନେ ବ୍ରିଟିଶ ଶାସନକୁ ସିଧା ଚ୍ୟାଲେଞ୍ଜ କରୁଥିଲେ। ହଁ। କିନ୍ତୁ ଅନ୍ୟପଟେ ଟ୍ରିବ୍ୟୁଟାରୀ ମହାଲ୍ସର କିଛି ରାଜା, ଯେମିତିକି ମୟୂରଭଞ୍ଜ ଓ କେନ୍ଦୁଝରର ରାଜା, ସେମାନେ ବ୍ରିଟିଶମାନଙ୍କୁ ସମର୍ଥନ କରୁଥିଲେ। ମାନେ ନିଜ ଲୋକଙ୍କ ବିରୁଦ୍ଧରେ? ହଁ, ସେମାନେ ବିଦ୍ରୋହୀମାନଙ୍କୁ ଦମନ କରିବାରେ ବ୍ରିଟିଶମାନଙ୍କୁ ସାହାଯ୍ୟ ବି କରୁଥିଲେ। ବୋଧହୁଏ ନିଜର ସ୍ୱାର୍ଥ ପାଇଁ କିମ୍ବା ରାଜଗାଦି ବଞ୍ଚାଇବା ପାଇଁ ଏହା ସେମାନଙ୍କୁ ଏକ ବ୍ୟବହାରିକ ପଦକ୍ଷେପ ଭଳି ଲାଗିଥାଇପାରେ। ଏହା ଏକ ଜଟିଳ ପରିସ୍ଥିତି। ଆଚ୍ଛା, ଆସନ୍ତୁ ସେମାନଙ୍କ କଥା କହିବା ଯେଉଁମାନେ ପ୍ରତିରୋଧର ରାସ୍ତା ବାଛିଥିଲେ। ସବା ଆଗରେ ନାଁ ଆସେ ସମ୍ବଲପୁରର ସିଂହ ବୀର ସୁରେନ୍ଦ୍ର ସାଏଙ୍କର। ହଁ, ତାଙ୍କ ସଂଘର୍ଷର ମୂଳଦୁଆର ଥିଲା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ନୀତି। ଲର୍ଡ ଡାଲହୌସିଙ୍କର ସେହି ନୀତି। ଠିକ୍। ସମ୍ବଲପୁରର ରାଜା ନାରାୟଣ ସିଂହଙ୍କ ମୃତ୍ୟୁ ପରେ ସୁରେନ୍ଦ୍ର ସାଏଙ୍କୁ ରାଜଗାଦି ମିଳିଲା ନାହିଁ, ବରଂ ସମ୍ବଲପୁରକୁ ବ୍ରିଟିଶ ସାମ୍ରାଜ୍ୟରେ ମିଶାଇ ଦିଆଗଲା। ଆଉ ଏହା ହିଁ ଥିଲା ସଂଘର୍ଷର ମୂଳ କାରଣ। ଏକଦମ। ଏହା ସମ୍ବଲପୁରର ସାର୍ବଭୌମତ୍ୱ ଉପରେ ଏକ ସିଧାସଳଖ ଆକ୍ରମଣ ଥିଲା, ଯାହାକୁ ସୁରେନ୍ଦ୍ର ସାଏ କେବେ ବି ଗ୍ରହଣ କରିପାରି ନଥିଲେ। ଆଉ ତାଙ୍କର ସେଇ ହଜାରିବାଗ ଜେଲରୁ ଖସି ଆସିବାର ଘଟଣା
1857ର ସେହି ସମୟରେ ଏହା ତ ଏକ ବଡ଼ ମୋଡ଼ ଆଣିଥିଲା। ନିଶ୍ଚିତ ସେ 1857 ବିଦ୍ରୋହ ପୂର୍ବରୁ ହିଁ ଜେଲରେ ଥିଲେ। ଯେତେବେଳେ ସିପାହୀମାନେ ହଜାରିବାଗ ଜେଲ୍ ଭାଙ୍ଗିଦେଲେ ସେ ସେଠାରୁ ମୁକ୍ତ ହେଲେ। ହଁ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ସେ କୌଣସି ସୁରକ୍ଷିତ ସ୍ଥାନକୁ ଯାଇ ଲୁଚିଗଲେ ନାହିଁ। ମାନେ ଜେଲରୁ ଖସି ସିଧା ସଂଘର୍ଷ ଭିତରକୁ। ଏକଦମ ସେ ସିଧା ନିଜ ମାଟି ସମ୍ବଲପୁରକୁ ଫେରିଲେ ଆଉ ବିକ୍ଷିପ୍ତ ହୋଇ ରହିଥିବା ବିଦ୍ରୋହୀମାନଙ୍କୁ ଏକାଠି କରି ପ୍ରତିରୋଧର ନେତୃତ୍ୱ ନେଲେ। ବାଃ, ଏହି ଗୋଟିଏ ଘଟଣା ପୂରା ଆନ୍ଦୋଳନକୁ ପୁଣି ଜୀବନ୍ତ କରିଦେଲା। ହଁ, ଏହା ବ୍ରିଟିଶ ବିସ୍ତାରବାଦ ବିରୁଦ୍ଧରେ ଏକ ଶକ୍ତିଶାଳୀ ସ୍ଥାନୀୟ ପ୍ରତିରୋଧକୁ ପୁନର୍ଜୀବିତ କଲା। ଆଚ୍ଛା, ଏହି ବିଦ୍ରୋହର ବାର୍ତ୍ତା କେମିତି ବ୍ୟାପୁଥିଲା? କୌଣସି କମ୍ୟୁନିକେସନ ନେଟୱାର୍କ ଥିଲା କି? ଏଠାରେ ଆସେ ଚନ୍ଦନ ହଜୁରୀ ବା ଚାଖି ଖୁଣ୍ଟିଆଙ୍କ ଭୂମିକା। ତାଙ୍କୁ ଦୂତ ବା ଦ ମେସେଞ୍ଜର କୁହାଯାଉଥିଲା। ସେ ତ ପୁରୀର ପଣ୍ଡା ଥିଲେ। ହଁ, ଆଉ ସେଇଥିପାଇଁ ତାଙ୍କର ସାରା ଭାରତର ତୀର୍ଥଯାତ୍ରୀଙ୍କ ସହ ସମ୍ପର୍କ ଥିଲା। ସେ ଏହାର ଫାଇଦା ଉଠାଇ ବିପ୍ଳବର ବାର୍ତ୍ତା ପ୍ରଚାର କରୁଥିଲେ। ଓହୋ, ତ ସେ ଏମିତି ଏକ ପ୍ରକାରର ଗୁପ୍ତଚର ଏବଂ ପ୍ରଚାରକର କାମ କରୁଥିଲେ। ଠିକ୍ ସେୟା। ତାଙ୍କର ଉତ୍ତର ଭାରତର ବିଦ୍ରୋହୀ ନେତାମାନଙ୍କ ସହ ସିଧାସଳଖ ସମ୍ପର୍କ ଥିଲା। ସେ ନିଜ ଲେଖା ମାଧ୍ୟମରେ ବି ଲୋକଙ୍କୁ ଜାଗ୍ରତ କରୁଥିଲେ। ଆମେ ଯୋଦ୍ଧା ଆଉ ଦୂତଙ୍କ କଥା କହିଲେ, କିନ୍ତୁ ଏତେ ବଡ଼ ବିଦ୍ରୋହ ପାଇଁ ତ ଟଙ୍କା ପଇସା ଲୋକବଳ ଦରକାର। ସେ ସମର୍ଥନ କେଉଁଠୁ ଆସୁଥିଲା? ଏହି ପ୍ରଶ୍ନ ଆମକୁ ରାମକୃଷ୍ଣ ସାମନ୍ତ ସିଂହାରଙ୍କ ପାଖକୁ ନେଇଯାଏ। ଭୂମ୍ୟାଧିକାରୀ ବା ଦ ଲ୍ୟାଣ୍ଡ ହୋଲ୍ଡର। ବାଲିଆର ଜମିଦାର। ହଁ, ସେ ବିଦ୍ରୋହ ପାଇଁ ସମ୍ବଳ ଏକାଠି କରୁଥିଲେ, ଟଙ୍କା, ଲୋକ ସବୁକିଛି। ଏଥିରୁ ଜଣାପଡ଼େ ଯେ ଏହି ବିଦ୍ରୋହରେ ସମାଜର ବିଭିନ୍ନ ବର୍ଗର ଲୋକ ସାମିଲ ଥିଲେ। ତେବେ ଏତେ ପ୍ରତିରୋଧ ପରେ ବି ବିଦ୍ରୋହକୁ ଦମନ କରି ଦିଆଗଲା। ଖଣ୍ଡାର ଲଢ଼େଇରେ ହାରିବା ପରେ ଓଡ଼ିଶା ଭାଗ୍ୟରେ ଯାହା ଥିଲା ତାହା ବୋଧହୁଏ ଖଣ୍ଡାଠାରୁ ବି ଅଧିକ ଭୟଙ୍କର ଥିଲା। ବିଦ୍ରୋହର କ୍ଷତ ଶୁଖି ନଥିଲା। ମାତ୍ର କିଛି ବର୍ଷ ପରେ 1866ରେ ଓଡ଼ିଶା ତା ଇତିହାସର ସବୁଠାରୁ କଳା ଅଧ୍ୟାୟର ସାମ୍ନା କଲା। 9 ଅଙ୍କ ଦୁର୍ଭିକ୍ଷ। ଏହାକୁ ମ୍ୟାନମେଡ୍ ଟ୍ରାଜେଡି କୁହାଯାଏ। ପ୍ରାକୃତିକ କାରଣ ତ ଥିଲା, ଯେମିତି ଫସଲ ହାନି। ତେବେ ଏହା ମାନବକୃତ କାହିଁକି? କାରଣ ଏହାର ମୂଳ କାରଣ ଥିଲା ବ୍ରିଟିଶ ପ୍ରଶାସନର ଚରମ ଉଦାସୀନତା। ଯେତେବେଳେ ଫସଲ ନଷ୍ଟ ହେଲା, ସ୍ଥାନୀୟ ଅଧିକାରୀମାନେ କଲିକତାକୁ ବାରମ୍ବାର ଚେତାବନୀ ଦେଲେ। କିନ୍ତୁ କଲିକତାରେ ବସିଥିବା ଅଫିସରମାନେ ଶୁଣିଲେନି। ଶୁଣିଲେନି କ'ଣ? ସେମାନେ ଏହାକୁ ମିଥ୍ୟା ଭୟ କହି ଉଡ଼ାଇ ଦେଲେ। ସେମାନେ ଭାବୁଥିଲେ ବଜାର ନିଜେ ସବୁ ଠିକ୍ କରିଦେବ। ମାନେ ଲୋକମାନେ ଭୋକରେ ମରୁଥିବା ବେଳେ ଖାଦ୍ୟ ପହଞ୍ଚାଇବାର ନିଷ୍ପତ୍ତି କେବଳ କାଗଜପତ୍ରରେ ଅଟକି ରହିଥିଲା। ଠିକ୍। ଆଉ ଯେତେବେଳେ ମେ 1866 ସୁଦ୍ଧା ସରକାର ନିଜ ଭୁଲ ବୁଝିଲେ, ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ଏକଦମ ପ୍ରବଳ ମୌସୁମୀ ଆରମ୍ଭ ହୋଇଯାଇଥିଲା। ସମୁଦ୍ର ପଥରେ ଖାଦ୍ୟ ଆଣିବା ଅସମ୍ଭବ ଥିଲା, ଆଉ ସ୍ଥଳ ପଥରେ ଆଣିବାକୁ ରାସ୍ତା ନଥିଲା। ଓଡ଼ିଶା ପୂରାପୂରି ବିଚ୍ଛିନ୍ନ ହୋଇଗଲା। ଏହାର ପରିଣାମ ତଥ୍ୟ କ'ଣ କହୁଛି? ପରିଣାମ କଳ୍ପନା ବାହାରେ ଥିଲା। ସରକାରୀ ହିସାବ ଅନୁସାରେ ପ୍ରାୟ 10 ଲକ୍ଷ ଲୋକ, ମାନେ 1 ମିଲିୟନ ଲୋକ କେବଳ ଅନାହାରରେ ମଲେ। 10 ଲକ୍ଷ? ହଁ, ଏହା ସେତେବେଳର ଓଡ଼ିଶାର ମୋଟ ଜନସଂଖ୍ୟାର 1/3 ଥିଲା। 1/3। 1/3 ଜନସଂଖ୍ୟା ଲୋପ ପାଇଗଲା। ଆପଣ ଭାବିପାରୁଛନ୍ତି? ଏହା ଏକ ପୁରା ପିଢ଼ିର ବିନାଶ ଥିଲା। ପରେ ଜର୍ଜ କ୍ୟାମ୍ପେଲଙ୍କ ଫେମିନ୍ କମିଶନ ସ୍ପଷ୍ଟ ଭାବେ କହିଲା ଯେ ଏହା ପ୍ରଶାସନିକ ବିଫଳତା ଥିଲା। କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ଏତେ ବଡ଼ ବିପର୍ଯ୍ୟୟ ପରେ ଗୋଟେ ସମାଜ ପୁଣି ଠିଆ ହୁଏ କେମିତି? ଏହି ଧ୍ୱଂସସ୍ତୂପରୁ ହିଁ ଓଡ଼ିଶାର ପୁନର୍ଜନ୍ମର କାହାଣୀ ଆରମ୍ଭ ହେଲା। ହଁ, କାରଣ ଏହି ଭୟଙ୍କର ଅନୁଭୂତିର ଏକ ନୂଆ ଚେତନା ଜନ୍ମ ନେଲା। ଲୋକେ ବୁଝିଲେ ଯେ ଖଣ୍ଡାର ଲଢ଼େଇରେ କିଛି ହେବନି। ଠିକ୍ ଅଛି। ଯେଉଁ ଶାସକର ଭାଷା ଆମେ ବୁଝୁନେ, ଯାହାର ନିୟମ ଆମେ ଜାଣୁନେ, ତାକୁ ତାରି ଭାଷାରେ, ତାରି ନିୟମରେ ଜବାବ ଦେବାକୁ ପଡ଼ିବ। ଆଉ ତାର ଏକମାତ୍ର ରାସ୍ତା ଥିଲା ଶିକ୍ଷା। ଖଣ୍ଡାରୁ କଲମକୁ ଯାତ୍ରା। ଏହା ସୌଖିନ ନଥିଲା, ଏହା ବଞ୍ଚିବାର ସଂଘର୍ଷ ଥିଲା। ଆଉ ଏହି ଚିନ୍ତାର ପ୍ରଥମ ପଦକ୍ଷେପ ଥିଲା ଶିକ୍ଷାର ପ୍ରସାର। କଟକ ଜିଲ୍ଲା ସ୍କୁଲର ଏଥିରେ ଏକ ବଡ଼ ଭୂମିକା ଥିଲା। ହଁ, ଦୁର୍ଭିକ୍ଷ ପରେ ପ୍ରଶାସନର ଆଖି ଖୋଲିଗଲା। କଟକ ଜିଲ୍ଲା ସ୍କୁଲକୁ 1867ରେ ହାଇସ୍କୁଲ କରାଗଲା। ଆଉ 1876ରେ ଏକ ପୂର୍ଣ୍ଣାଙ୍ଗ କଲେଜ। ଠିକ୍। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା। ଏହା ଏକ ନୂଆ ଶିକ୍ଷିତ ବୁଦ୍ଧିଜୀବୀ ଶ୍ରେଣୀ ସୃଷ୍ଟି କଲା, ଯେଉଁମାନେ ଇଂରାଜୀ ଶିଖି ବ୍ରିଟିଶ ସରକାରଙ୍କୁ ଯୁକ୍ତି ସହ ଚ୍ୟାଲେଞ୍ଜ କରିପାରିବେ। ଆଉ ଏହି ଶ୍ରେଣୀରୁ ହିଁ ମଧୁସୂଦନ ଦାସଙ୍କ ଭଳି ନେତା ବାହାରିଲେ, ଓଡ଼ିଶାର ପ୍ରଥମ ସ୍ନାତକ।
ହଁ, ଶିକ୍ଷା ଏକ ନୂଆ ପ୍ରକାରର ପ୍ରତିରୋଧର ମାଧ୍ୟମ ପାଲଟିଗଲା। ଶିକ୍ଷା ସହିତ ସାହିତ୍ୟ। ସେ ସମୟର ସାହିତ୍ୟ କ'ଣ କେବଳ ମନୋରଞ୍ଜନ ଥିଲା ନା ତାହା ବି ଏକ ପ୍ରତିରୋଧ ଥିଲା? ନିଶ୍ଚିତ ଭାବେ ଏକ ପ୍ରତିରୋଧ ଥିଲା। ଯେତେବେଳେ ଗୋଟେ ଜାତି ନିଜର ଆତ୍ମବିଶ୍ୱାସ ହରାଇ ବସେ, ସେତେବେଳେ ସାହିତ୍ୟ ତାର ପରିଚୟକୁ ବଞ୍ଚାଇ ରଖେ। ଏହି ସମୟରେ ହିଁ ଆସିଲେ ଫକୀରମୋହନ ସେନାପତି। ଫକୀରମୋହନ ସେନାପତି 1843ରୁ 1818 ଓଡ଼ିଆ ଭାଷାର ତ୍ରାଣକର୍ତ୍ତା। ତାଙ୍କ ଉପନ୍ୟାସ 6 ମାଣ 8 ଗୁଣ୍ଠା। କେବଳ ଏକ କାହାଣୀ ନୁହେଁ, ସେହି ସମୟର ସମାଜର ଏକ ଦର୍ପଣ। ଏକଦମ। ସେ ସାଧାରଣ ଲୋକଙ୍କ ଭାଷାରେ ଲେଖି ସେମାନଙ୍କ ଦୁଃଖକୁ ସାମ୍ନାକୁ ଆଣିଲେ। ତାଙ୍କ ଲେଖା ଓଡ଼ିଆ ସାଂସ୍କୃତିକ ପରିଚୟକୁ ଏକ ନୂଆ ଦିଗ ଦେଲା। ଆଉ ଦ୍ୱିତୀୟ ପ୍ରମୁଖ ସ୍ତମ୍ଭ ଥିଲେ କବିବର ରାଧାନାଥ ରାୟ। ରାଧାନାଥ ରାୟ 1848ରୁ 1908 ପର୍ଯ୍ୟନ୍ତ ସେ ଓଡ଼ିଆ କବିତାକୁ ଆଧୁନିକୀକରଣ କଲେ। ତାଙ୍କର ଚିଲିକା, ମହାଯାତ୍ରା। ହଁ, ଏହିସବୁ ରଚନା ଓଡ଼ିଆମାନଙ୍କ ମନରେ ନିଜ ମାଟି, ନିଜ ସଂସ୍କୃତି ପାଇଁ ଗର୍ବ ସୃଷ୍ଟି କଲା। ଯେଉଁ ଜାତି ଦୁର୍ଭିକ୍ଷରେ ସବୁକିଛି ହରାଇଥିଲା, ତାକୁ ଏକ ନୂଆ ଆତ୍ମବିଶ୍ୱାସ ଦେଲା। ତେବେ ଏଇ ଯେଉଁ ନୂଆ ଶିକ୍ଷିତ ସଚେତନ ଗୋଷ୍ଠୀ ସୃଷ୍ଟି ହେଲେ, ସେମାନେ ନିଜ ଦାବିକୁ ଏକ ସଂଗଠିତ ରୂପ ଦେବାକୁ ଚେଷ୍ଟା କଲେ କି? ନିଶ୍ଚିତ। ଆଉ ଏହା ହିଁ ଏହି କାହାଣୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଏହି ନୂଆ ଚେତନା କେବଳ ବହି ଭିତରେ ରହିଲା ନାହିଁ। ଏହା ରାଜନୀତିର ରୂପ ନେଲା। ହଁ, ଏହି ଚିନ୍ତାରୁ ହିଁ ଜନ୍ମ ନେଲା ଓଡ଼ିଶାର ପ୍ରଥମ ରାଜନୈତିକ ଅନୁଷ୍ଠାନ ଉତ୍କଳ ସଭା। 1882 ମସିହାରେ। ହଁ, କଟକ ପ୍ରିଣ୍ଟିଂ ପ୍ରେସ୍ଠାରେ ଏହାର ସ୍ଥାପନା ହୋଇଥିଲା। ଚୌଧୁରୀ କାଶୀନାଥ ଦାସ ସଭାପତି ଥିଲେ ଆଉ ଗୌରୀଶଙ୍କର ରାୟ ଥିଲେ ସମ୍ପାଦକ। ଏହାର ଉଦ୍ଦେଶ୍ୟ କ'ଣ ଥିଲା? ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ଥାନୀୟ ସ୍ୱଶାସନର ପ୍ରଚାର କରିବା ଆଉ ସରକାରଙ୍କ ପାଖରେ ଓଡ଼ିଆମାନଙ୍କର ସ୍ୱାର୍ଥ ରଖିବା। ଆଉ ଏହାର ଜାତୀୟ ସ୍ତରରେ କ'ଣ ମହତ୍ତ୍ୱ ଥିଲା? ତାର ସବୁଠୁ ବଡ଼ ପଦକ୍ଷେପ ଥିଲା 1886ରେ। ସେହି ବର୍ଷ ଉତ୍କଳ ସଭା ନିଜର ପ୍ରତିନିଧିମାନଙ୍କୁ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର କଲିକତା ଅଧିବେଶନକୁ ପଠାଇଥିଲା। ଓହୋ, ମାନେ ସିଧା ଜାତୀୟ ରାଜନୀତି ସହ ସମ୍ପର୍କ। ଏକଦମ। ଏହି ଗୋଟିଏ ଘଟଣା ଓଡ଼ିଶାକୁ ବୃହତ୍ତର ଭାରତୀୟ ସ୍ୱାଧୀନତା ସଂଗ୍ରାମ ସହିତ ସିଧାସଳଖ ଯୋଡ଼ିଦେଲା। ବାସ୍ତବରେ ଏହା ଏକ ବଡ଼ କଥା। ଯେଉଁ ଓଡ଼ିଶା କିଛି ଦଶନ୍ଧି ତଳେ ନିଜ ଅସ୍ତିତ୍ୱ ପାଇଁ ଲଢ଼ୁଥିଲା, ତାହା ଏବେ ଜାତୀୟ ରାଜନୀତିର ମୁଖ୍ୟ ସ୍ରୋତରେ ସାମିଲ ହେଉଥିଲା। ଠିକ୍ କହିଲେ। ଏହା ଓଡ଼ିଆ ଚେତନାର ପରିପକ୍ୱତାକୁ ଦର୍ଶାଉଥିଲା। ସାଂସ୍କୃତିକ ଗର୍ଭରୁ ଆରମ୍ଭ ହୋଇଥିବା ଯାତ୍ରା ଏବେ ସଂଗଠିତ ରାଜନୈତିକ କାର୍ଯ୍ୟାନୁଷ୍ଠାନରେ ପରିଣତ ହୋଇଥିଲା। ତେବେ ପଲିଟିକ୍ସ ୱାଜ୍ ନଟ୍ ଦି ଓନ୍ଲି ଚେଞ୍ଜ, ଦ ରିଲିଜନ୍ ୱାଜ୍ ଅଲ୍ସୋ ଚେଞ୍ଜିଂ। ହଁ, ରାଜନୀତି ସହ ସମାଜ ଆଉ ଧର୍ମରେ ମଧ୍ୟ ବଡ଼ ପରିବର୍ତ୍ତନ ଆସୁଥିଲା। In our final class, next lecture, we will discuss socio-religious movement. ମିଶନ ଆୟନକୁ ସ୍ୱାଗତ। ଏହା ହେଉଛି ଲେକ୍ଚର 05 ସୋସିଓ-ରିଲିଜିୟସ୍ ମୁଭମେଣ୍ଟସ୍। ନମସ୍କାର। ଆମେ ପୂର୍ବରୁ ଆଧୁନିକ ଓଡ଼ିଶା ଇତିହାସର ରାଜନୈତିକ ଆଉ ପ୍ରଶାସନିକ ଦିଗ ଉପରେ ବହୁତ କଥା ହେଇଛେ। ହଁ, କିପରି ବ୍ରିଟିଶମାନେ ଆସିଲେ,
ନିଜର ଶାସନ ବ୍ୟବସ୍ଥା ସ୍ଥାପନ କଲେ ଆଉ ତା ବିରୁଦ୍ଧରେ ପ୍ରତିରୋଧ ବି ହେଲା। କିନ୍ତୁ କୌଣସି ଯୁଗର କାହାଣୀ କେବଳ ରାଜା ରାଜୁଡ଼ା ଆଉ ଯୁଦ୍ଧରେ ସୀମିତ ନଥାଏ। ନା, ବିଲକୁଲ ନୁହେଁ। ପ୍ରକୃତ ପରିବର୍ତ୍ତନ ତ ଆସେ ସମାଜର ଚିନ୍ତାଧାରାରେ। ଆଉ ଆଜି ଆମେ ସେହି ସାଂସ୍କୃତିକ ଜାଗରଣର କଥା କହିବା। ଏହା ଆମ ଶୃଙ୍ଖଳାର ଶେଷ ଅଧ୍ୟାୟ। ଏକଦମ ଠିକ୍ କଥା କହିଲେ। ଊନବିଂଶ ଶତାବ୍ଦୀ ଓଡ଼ିଶା ପାଇଁ କେବଳ ଶାସକ ବଦଳିବାର ସମୟ ନଥିଲା, ମାନେ ଏହା ଥିଲା ଏକ ବୈଚାରିକ ମନ୍ଥନର ସମୟ। ବୈଚାରିକ ମନ୍ଥନ। ହଁ, ଗୋଟେ ପଟେ ହଜାର ହଜାର ବର୍ଷର ପରମ୍ପରା ଆଉ ଅନ୍ୟ ପଟେ ପାଶ୍ଚାତ୍ୟ ଜଗତରୁ ଆସୁଥିବା ନୂଆ ବିଚାର। ଆଉ ଏହି ଦୁଇଟିର ସଂଘର୍ଷରୁ ହିଁ ଆଧୁନିକ ଓଡ଼ିଆ ପରିଚୟର ଜନ୍ମ। ଆଜି ଆମେ ସେହି ସାମାଜିକ ଆଉ ସାଂସ୍କୃତିକ ଜାଗରଣର ତିନୋଟି ମୁଖ୍ୟ ଧାରା ବିଷୟରେ ଆଲୋଚନା କରିବା। ବହୁତ ମଜାଦାର ହେବ। ତାହେଲେ ଚାଲନ୍ତୁ ଏହି ଆଲୋଚନାକୁ ସେହି ଆନ୍ଦୋଳନରୁ ଆରମ୍ଭ କରିବା ଯାହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ମାଟିରୁ ଜନ୍ମ ନେଇଥିଲା, ସତ୍ୟ ମହିମା ଧର୍ମ। ହଁ, 1862 ମସିହାରେ ଏହାର ଆରମ୍ଭ ହୋଇଥିଲା। ତେବେ ଏହାର ବିଶେଷତ୍ୱ କ'ଣ ଥିଲା? କାହିଁକି ଏହା ଏତେ ଗୁରୁତ୍ୱପୂର୍ଣ୍ଣ? ଏହାର ବିଶେଷତ୍ୱ ଥିଲା ଏହାର ସାହସ। ଭାବନ୍ତୁ ସେ ସମୟର ସମାଜକୁ, ଯୋଉଠି ଜାତି ହିଁ ଜଣଙ୍କର ପରିଚୟ ଥିଲା, ଯୋଉଠି ମୂର୍ତ୍ତିପୂଜା ଧର୍ମର ଅଭିନ୍ନ ଅଙ୍ଗ ଥିଲା। ହଁ, ସେତେବେଳେ ତ ଏସବୁ କଳ୍ପନା ବାହାରେ ଥିଲା। ସେହିଭଳି ଏକ ପରିସ୍ଥିତିରେ ମହିମା ଗୋସାଇ ଆସିଲେ ଏବଂ ଏକ ସମ୍ପୂର୍ଣ୍ଣ ଭିନ୍ନ କଥା କହିଲେ। ସେ କହିଲେ ଈଶ୍ୱର ନିରାକାର। ନିରାକାର। ହଁ, ତାଙ୍କର କୌଣସି ରୂପ, ରଙ୍ଗ କି ଆକାର ନାହିଁ। ସେ ହେଉଛନ୍ତି ଅଲେଖ ପରମବ୍ରହ୍ମ। ଆଉ ତାଙ୍କୁ ପୂଜା କରିବା ପାଇଁ କୌଣସି ମୂର୍ତ୍ତି, ମନ୍ଦିର କିମ୍ବା ବ୍ରାହ୍ମଣ ପୂଜକର ଆବଶ୍ୟକତା ନାହିଁ। ଗୋଟେ ମିନିଟ୍, ଏହା ତ କେବଳ ଏକ ଧାର୍ମିକ କଥା ନୁହେଁ, ଏହା ତ ସିଧାସଳଖ ସେତେବେଳର ସାମାଜିକ ବ୍ୟବସ୍ଥା ଉପରେ ଏକ ପ୍ରଚଣ୍ଡ ଆଘାତ। ହଁ, ତାହା ହିଁ ତ। ଯଦି ଈଶ୍ୱରଙ୍କ ଆଗରେ କେହି ବଡ଼ କି ସାନ ନୁହେଁ, ତାହେଲେ ଜାତି ପ୍ରଥାର ତ କିଛି ମୂଲ୍ୟ ରହିଲା ନାହିଁ ତ ଲାଗୁଛି। ବିଲକୁଲ ନୁହେଁ। ଏହା ଏକ ସାମାଜିକ ବିସ୍ଫୋରଣ ଭଳି ଥିଲା। ରକ୍ଷଣଶୀଳ ସମାଜ ଏବଂ ପୁରୀର ପଣ୍ଡିତମାନେ ଏହାର ତୀବ୍ର ବିରୋଧ କଲେ। ଆଚ୍ଛା। କିନ୍ତୁ ଭାବନ୍ତୁ ସେହି ଲୋକମାନଙ୍କ କଥା ଯେଉଁମାନଙ୍କୁ ଶହ ଶହ ବର୍ଷ ଧରି ଅଛୁଆ କହି ଦୂରେଇ ରଖାଯାଇଥିଲା। ହଁ, ସେମାନଙ୍କ ପାଇଁ ତ। ଯେତେବେଳେ ସେମାନେ ଶୁଣିଲେ ଯେ ଈଶ୍ୱରଙ୍କ ଦୃଷ୍ଟିରେ ସେମାନେ ବି ସମାନ, ଏହି ବାର୍ତ୍ତା ସେମାନଙ୍କୁ ଏକ ନୂଆ ଆତ୍ମସମ୍ମାନ ଦେଲା। ତାମାନେ ଏହା କେବଳ ଧର୍ମ ପରିବର୍ତ୍ତନ ନଥିଲା, ଏହା ଥିଲା ସମ୍ମାନର ଅଧିକାର ପାଇଁ ଏକ ଆନ୍ଦୋଳନ। ଠିକ୍। ଆଉ ଏହି ଆନ୍ଦୋଳନକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାରେ ସବୁଠାରୁ ବଡ଼ ଭୂମିକା କାହାର ଥିଲା? ଏଥିରେ ମହିମା ଗୋସାଇଁଙ୍କ ଶିଷ୍ୟମାନଙ୍କର, ବିଶେଷ କରି ସନ୍ଥ କବି ଭୀମ ଭୋଇଙ୍କର ଅବଦାନ ଅତୁଳନୀୟ। ଭୀମ ଭୋଇ? ହଁ, ଭୀମ ଭୋଇ ନିଜେ ଜଣେ ଦୃଷ୍ଟିହୀନ ଏବଂ ଆଦିବାସୀ ସମ୍ପ୍ରଦାୟରୁ ଆସିଥିଲେ। କିନ୍ତୁ ତାଙ୍କ କବିତାରେ ଯେଉଁ ଶକ୍ତି ଥିଲା, ତାହା ଅକଳ୍ପନୀୟ। ସେ ତାଙ୍କ ଭଜନ ମାଧ୍ୟମରେ ଏହାକୁ ପ୍ରଚାର କଲେ ନା? ହଁ, ସେ ମହିମା ଧର୍ମର ଜଟିଳ ଦର୍ଶନକୁ ସାଧାରଣ ଲୋକଙ୍କ ଭାଷାରେ, ସେମାନଙ୍କର ଦୁଃଖ ସୁଖର କଥାରେ ପରିଣତ କରିଦେଲେ। ତାଙ୍କର ସେ ପ୍ରସିଦ୍ଧ ଧାଡ଼ି, ପ୍ରାଣୀଙ୍କର ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବାଃ! ଏହା କେବଳ ଏକ କବିତା ନୁହେଁ, ଏହା ମାନବିକତାର ଏକ ଚରମ ଉଦାହରଣ। ଏହିଭଳି ଚିନ୍ତାଧାରା ହିଁ ମହିମା ଧର୍ମକୁ ମଧ୍ୟ ଓ ପଶ୍ଚିମ ଓଡ଼ିଶାରେ ଏକ ଜନ ଆନ୍ଦୋଳନରେ ପରିଣତ କଲା। ତାହେଲେ ଯେତେବେଳେ ସମାଜ ଭିତର ଏହିଭଳି ଏକ ସଂସ୍କାରର ଧାରା ବାହାରୁଥିଲା, ଠିକ୍ ସେତିକିବେଳେ ସମୁଦ୍ର ପାରିରୁ ଏକ ସମ୍ପୂର୍ଣ୍ଣ ଭିନ୍ନ ପ୍ରଭାବ ଆସି ପହଞ୍ଚିଲା। ଆପଣ ଖ୍ରୀଷ୍ଟିଆନ ମିଶନାରୀମାନଙ୍କର କଥା କହୁଛନ୍ତି? ହଁ, ସେମାନେ କେବଳ ଏକ ନୂଆ ଧର୍ମ ଆଣିନଥିଲେ, ସେମାନେ ସାଙ୍ଗରେ ଆଣିଥିଲେ ଏକ ନୂଆ ଟେକ୍ନୋଲୋଜି। ହଁ, ଆଉ ସେଇ ଟେକ୍ନୋଲୋଜି ଓଡ଼ିଶାର ଭବିଷ୍ୟତକୁ ବଦଳାଇ ଦେବାର ଥିଲା। ଏହାର ଆରମ୍ଭ କେବେ ହେଲା? 1809 ମସିହାରେ ୱିଲିୟମ କ୍ୟାରିଙ୍କ ଉଦ୍ୟମରେ, ଯେତେବେଳେ ପୁରୁଷୋତ୍ତମ ପଣ୍ଡିତଙ୍କ ଦ୍ୱାରା ଅନୁବାଦିତ ପ୍ରଥମ ଓଡ଼ିଆ ନ୍ୟୁ ଟେଷ୍ଟାମେଣ୍ଟ ପ୍ରକାଶ ପାଇଲା। ସେଇଠୁ ଆରମ୍ଭ? ହଁ, 1820 ଦଶକ ବେଳକୁ ୱିଲିୟମ ବ୍ୟାମ୍ପଟନ, ଜେମ୍ସ ପେଗ୍, ଚାର୍ଲସ ଲେସିଙ୍କ ଭଳି ମିଶନାରୀମାନେ ଓଡ଼ିଶାରେ ନିଜର କାମ ଆରମ୍ଭ କରିଦେଇଥିଲେ। କିନ୍ତୁ ସେମାନଙ୍କର ସବୁଠାରୁ ବଡ଼ ପ୍ରଭାବ ଦେଖାଗଲା 1837ରେ। 1837 କଟକରେ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ର ସ୍ଥାପନା। ଏଇଟା ଗୋଟେ ବହୁତ ବଡ଼ ଘଟଣା। ବହୁତ ବଡ଼ ଘଟଣା। ଆଜି ଆମ ପାଇଁ ଛପା ବହି ଏକ ସାଧାରଣ କଥା, କିନ୍ତୁ ସେତେବେଳେ ଏହାର ପ୍ରଭାବ କେତେ ଥିଲା ତାହା କଳ୍ପନା କରିବା କଷ୍ଟକର। ଏକଦମ ଠିକ୍। ଛାପାଖାନା କେବଳ ଏକ ମେସିନ ନଥିଲା, ଏହା ଥିଲା ଜ୍ଞାନର ଗଣତନ୍ତ୍ରୀକରଣ। ଜ୍ଞାନର ଗଣତନ୍ତ୍ରୀକରଣ? ୱାଃ! ହଁ, ଯେଉଁ ବହିର ନକଲ କରିବାକୁ ମାସ ମାସ ଲାଗୁଥିଲା, ଏବେ ତାର ଶହ ଶହ କପି କିଛି ଦିନରେ ଛାପା ହେଇପାରିଲା। ଏହା ତ ଓଡ଼ିଆ ଭାଷା ଓ ସାହିତ୍ୟକୁ ଏକ ନୂଆ ଜୀବନ ଦେଲା। ହଁ,
ପାଠ୍ୟପୁସ୍ତକ, ପତ୍ରପତ୍ରିକା, ସମ୍ବାଦପତ୍ର ସବୁକିଛି ସମ୍ଭବ ହେଲା। କିନ୍ତୁ ସେମାନଙ୍କର କାମ କେବଳ ଏତିକିରେ ସୀମିତ ନଥିଲା। ଆମ ଉତ୍ସରେ ସେମାନଙ୍କର ସାମାଜିକ କାର୍ଯ୍ୟ ବିଷୟରେ ବି ଉଲ୍ଲେଖ ଅଛି, ଯେମିତିକି ଅନାଥ ଆଶ୍ରମ, ନାରୀ ଶିକ୍ଷା, ଆଉ ଗୋଟିଏ ଶବ୍ଦ ଅଛି ମେରିଆ ଶିଶୁଙ୍କୁ ଉଦ୍ଧାର କରିବା। ଏହି ମେରିଆ ପ୍ରଥା କ'ଣ ଥିଲା? ଏହା ଓଡ଼ିଶା ଇତିହାସର ଏକ ଅନ୍ଧକାରମୟ ଅଧ୍ୟାୟ। ସେତେବେଳେ କନ୍ଧମାଲ ଏବଂ ଆଖପାଖ ଅଞ୍ଚଳର କିଛି କନ୍ଧ ସମ୍ପ୍ରଦାୟରେ ଏକ ଭୟଙ୍କର ପ୍ରଥା ଥିଲା। ଆଚ୍ଛା, ସେମାନେ ଭଲ ଫସଲ ପାଇଁ ତାରି ପେନୁ ବା ଧରିତ୍ରୀ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ନରବଳି ଦେଉଥିଲେ। ନରବଳି? ହଁ, ଯେଉଁ ଶିଶୁ ବା ବ୍ୟକ୍ତିଙ୍କୁ ବଳି ଦିଆଯାଉଥିଲା ତାଙ୍କୁ ମେରିଆ କୁହାଯାଉଥିଲା। ମିଶନାରୀମାନେ ବ୍ରିଟିଶ ପ୍ରଶାସନର ସହାୟତାରେ ଏହି ଅମାନୁଷିକ ପ୍ରଥାକୁ ବନ୍ଦ କରିବା ପାଇଁ ଅଭିଯାନ ଚଳାଇଥିଲେ। ୱାଃ, ଏହା ତ ଏକ ଆଶ୍ଚର୍ଯ୍ୟଜନକ କଥା। ତାମାନେ ଗୋଟିଏ ପଟେ ମହିମା ଧର୍ମ ଭଳି ସ୍ୱଦେଶୀ ଆନ୍ଦୋଳନ, ଅନ୍ୟପଟେ ମିଶନାରୀମାନଙ୍କର ବାହ୍ୟ ହସ୍ତକ୍ଷେପ। ଏହି ଦୁଇଟି ଶକ୍ତି ଭିତରେ ଓଡ଼ିଶାର ଶିକ୍ଷିତ ଯୁବଗୋଷ୍ଠୀ କେଉଁ ଆଡ଼କୁ ଗଲେ? ସେଇଠି ହିଁ କାହାଣୀରେ ଆସୁଛି ତୃତୀୟ ଏବଂ ସବୁଠାରୁ ବୌଦ୍ଧିକ ଧାରା, ବ୍ରାହ୍ମ ଆନ୍ଦୋଳନ। ବ୍ରାହ୍ମ ଆନ୍ଦୋଳନ? ହଁ, ଏହାର ଆରମ୍ଭ କଲିକତାରେ ରାଜା ରାମମୋହନ ରାୟଙ୍କ ଦ୍ୱାରା 1828ରେ ହୋଇଥିଲା। ଏହାର ମୂଳ ଲକ୍ଷ୍ୟ ଥିଲା ପାଶ୍ଚାତ୍ୟ ଯୁକ୍ତିବାଦ ଏବଂ ଭାରତୀୟ ଉପନିଷଦର ଦର୍ଶନକୁ ମିଶେଇକି। ହିନ୍ଦୁ ଧର୍ମ ଭିତରେ ଥିବା କୁସଂସ୍କାରକୁ ଦୂର କରିବା ନା? ଏକଦମ। ଯେପରିକି ସତୀଦାହ ପ୍ରଥା, ବାଲ୍ୟବିବାହ, ମୂର୍ତ୍ତି ପୂଜା ଇତ୍ୟାଦି। ଏହା ମୋନୋଥିଇଜମ୍ ବା ଏକେଶ୍ୱରବାଦ ଉପରେ ବିଶ୍ୱାସ କରୁଥିଲା। କିନ୍ତୁ ଏହା ମହିମା ଧର୍ମଠାରୁ କିପରି ଭିନ୍ନ ଥିଲା? ଦୁଇଟି ଯାକ ତ ଏକେଶ୍ୱରବାଦ କଥା କହୁଥିଲେ। ମହିମା ଧର୍ମ ଥିଲା ଏକ ଭକ୍ତି ଆନ୍ଦୋଳନ, ଯାହା ସାଧାରଣ ଲୋକଙ୍କ ବିଶ୍ୱାସ ଉପରେ ଆଧାରିତ ଥିଲା। କିନ୍ତୁ ବ୍ରାହ୍ମ ଆନ୍ଦୋଳନ ଥିଲା ଏକ ବୌଦ୍ଧିକ ଆନ୍ଦୋଳନ। ଓହୋ, ବୁଝିଲି। ମାନେ ଏହା ଶିକ୍ଷିତ, ସହରୀ, ମଧ୍ୟବିତ୍ତ ଶ୍ରେଣୀକୁ ଅଧିକ ଆକର୍ଷିତ କରୁଥିଲା। ଆଉ ବଙ୍ଗଳାର ପଡ଼ୋଶୀ ହୋଇଥିବାରୁ ଏହାର ପ୍ରଭାବ ପ୍ରଥମେ ବାଲେଶ୍ୱର ଓ ପରେ କଟକରେ ପହଞ୍ଚିଲା। ଆଉ ଓଡ଼ିଶାରେ ଏହାର ପ୍ରକୃତ ଆରମ୍ଭ କେବେ ହେଲା? ଏହାକୁ ପ୍ରକୃତ ସାଙ୍ଗଠନିକ ରୂପ ମିଳିଲା 1869ରେ, ଯେତେବେଳେ ହରନାଥ ଭଟ୍ଟାଚାର୍ଯ୍ୟ କଟକରେ ଉତ୍କଳ ବ୍ରହ୍ମ ସମାଜର ସ୍ଥାପନା କଲେ। ତେବେ ଏହି ଉତ୍କଳ ବ୍ରହ୍ମ ସମାଜ କ'ଣ କେବଳ ଏକ ପ୍ରାର୍ଥନା ସଭା ଥିଲା? ନା, ତାଠାରୁ ବହୁତ ଅଧିକ ଥିଲା। ଏହା ଥିଲା ଆଧୁନିକ ଓଡ଼ିଶାର ବୁଦ୍ଧିଜୀବୀମାନଙ୍କର ଏକ ମିଳନସ୍ଥଳ। ଆଚ୍ଛା। ପରେ ଯେତେବେଳେ କଟକରେ ଏକ ବ୍ରାହ୍ମ ମନ୍ଦିର ସ୍ଥାପିତ ହେଲା, ସେଠାରେ ଧାର୍ମିକ ଆଲୋଚନା ସହିତ ସାମାଜିକ ସମସ୍ୟା, ଶିକ୍ଷା, ନାରୀ ସ୍ୱାଧୀନତା ଏବଂ ଜାତୀୟତାବୋଧ ଉପରେ ବିତର୍କ ହେଉଥିଲା। ଏବେ ମୁଁ ପୁରା ଚିତ୍ରକୁ ଯୋଡ଼ିପାରୁଛି। ତିନୋଟି ଭିନ୍ନ ଧାରା, ଗୋଟିଏ ମାଟିରୁ ଉଠିଥିବା ଆଧ୍ୟାତ୍ମିକ ବିପ୍ଳବ, ଦ୍ୱିତୀୟଟି ପାଶ୍ଚାତ୍ୟ ଜଗତରୁ ଆସିଥିବା ଟେକ୍ନୋଲୋଜି, ଆଉ ତୃତୀୟଟି ଏକ ବୌଦ୍ଧିକ ଆନ୍ଦୋଳନ। ହଁ, ତିନୋଟି ଯାକ ଏକା ସମୟରେ ଚାଲିଥିଲା। ଏହି ସବୁ ବୈଚାରିକ ମନ୍ଥନର ପ୍ରଭାବ ସେ ସମୟର ସାହିତ୍ୟ ଉପରେ ନିଶ୍ଚୟ ପଡ଼ିଥିବ। ବାଃ, ଏଇଟା ଗୋଟେ ବହୁତ ଗଭୀର କଥା କହିଲେ। ସତରେ ଏହି ସାମାଜିକ ଧାର୍ମିକ ପୁନର୍ଜାଗରଣ ହିଁ ଆଧୁନିକ ଓଡ଼ିଆ ସାହିତ୍ୟର ମୂଳଦୁଆ ପକାଇଥିଲା। କେମିତି? ଦେଖନ୍ତୁ, ଯେଉଁ ଛାପାଖାନା ମିଶନାରୀମାନେ ଆଣିଥିଲେ ତାହା ଲେଖକମାନଙ୍କୁ ଏକ ମାଧ୍ୟମ ଦେଲା। ଠିକ୍। ଆଉ ଯେଉଁ ବୌଦ୍ଧିକ ଚେତନା ବ୍ରାହ୍ମ ସମାଜ ଏବଂ ମହିମା ଧର୍ମ ଆଣିଥିଲା ତାହା ସେମାନଙ୍କୁ ଲେଖିବା ପାଇଁ ବିଷୟବସ୍ତୁ ଦେଲା। କିଛି ଉଦାହରଣ ଦେଇ ବୁଝାଇବେ କି? ସେହି ଯୁଗର କେଉଁ ଲେଖକମାନଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳେ? ସବୁଠାରୁ ସ୍ପଷ୍ଟ ଉଦାହରଣ ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ମଧୁସୂଦନ ରାଓ? ହଁ, ସେ କେବଳ ଜଣେ କବି କିମ୍ବା ଶିକ୍ଷାବିତ୍ ନଥିଲେ, ସେ ଥିଲେ ଉତ୍କଳ ବ୍ରାହ୍ମ ସମାଜର ଜଣେ ପ୍ରମୁଖ ସ୍ତମ୍ଭ। ତାଙ୍କର କବିତା, ଯେପରିକି ପଦ୍ମ କିମ୍ବା ତାଙ୍କର ପ୍ରାର୍ଥନା ଆହାଏ ଦୟାମୟ ବିଶ୍ୱବିହାରୀ, ଏସବୁରେ ବ୍ରାହ୍ମ ଦର୍ଶନର ଗଭୀର ଛାପ ରହିଛି। ଜଣେ ନିରାକାର ସର୍ବବ୍ୟାପୀ ଈଶ୍ୱରଙ୍କ ପ୍ରତି ଭକ୍ତି। ଏକଦମ। ଆଉ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ କର୍ଣ୍ଣଧାର ଫକୀରମୋହନ ସେନାପତି, ତାଙ୍କ ଉପରେ ଏହାର କି ପ୍ରଭାବ ଥିଲା? ଫକୀରମୋହନଙ୍କ କ୍ଷେତ୍ରରେ ଏହା ଆହୁରି ମଜାଦାର। ସେ କୌଣସି ଆନ୍ଦୋଳନ ସହିତ ସିଧାସଳଖ ଜଡ଼ିତ ନଥିଲେ। କିନ୍ତୁ ତାଙ୍କ ଲେଖାରେ ଏହାର ପ୍ରତିଫଳନ ଦେଖାଯାଏ। ହଁ, ତାଙ୍କର ସମଗ୍ର ସାହିତ୍ୟ ସେହି ଯୁଗର ପରିବର୍ତ୍ତନର ଏକ ଜୀବନ୍ତ ଦସ୍ତାବେଜ। ତାଙ୍କର ଉପନ୍ୟାସ 6 ମାଣ 8 ଗୁଣ୍ଠକୁ ଦେଖନ୍ତୁ। ହଁ। ଏହା କେବଳ ରାମଚନ୍ଦ୍ର ମଙ୍ଗରାଜଙ୍କ କାହାଣୀ ନୁହେଁ, ଏହା ହେଉଛି ପୁରୁଣା ସାମନ୍ତବାଦୀ ବ୍ୟବସ୍ଥାର ନୈତିକ ପତନର ଏକ ନିଶ୍ଚକ ଚିତ୍ର। ପରମ୍ପରାକୁ ପ୍ରଶ୍ନ କରିବାର ସାହସ। ସେହି ସାହସ ସେହି ନୂଆ ଯୁକ୍ତିବାଦୀ ଚିନ୍ତାଧାରାରୁ ହିଁ ଆସିଥିଲା।
ସେହିପରି ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଭଳି ଐତିହାସିକ ଓଡ଼ିଶାର ଇତିହାସ ଲେଖି ଲୋକଙ୍କ ମନରେ ଏକ ନୂତନ ଆତ୍ମପରିଚୟ ସୃଷ୍ଟି କରୁଥିଲେ। ତାମାନେ ଏହି ଲେଖକମାନେ କେବଳ କାହାଣୀ କହୁନଥିଲେ, ସେମାନେ ଏକ ନୂଆ ଓଡ଼ିଆ ପରିଚୟ ଗଢ଼ୁଥିଲେ। ଠିକ୍ କହିଲେ, ସେମାନେ ସାମାଜିକ ସଂସ୍କାର, ସାହିତ୍ୟ ଏବଂ ଜାତୀୟ ଚେତନା ମଧ୍ୟରେ ଏକ ସେତୁବନ୍ଧ ସ୍ଥାପନ କରୁଥିଲେ। ଏହା ଏକ ଅବିଶ୍ୱସନୀୟ ଯାତ୍ରା। ଊନବିଂଶ ଶତାବ୍ଦୀରେ ରାଜନୈତିକ ପରାଧୀନତା ସତ୍ତ୍ୱେ ଓଡ଼ିଶାର ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ଜଗତରେ ଏକ ପ୍ରଚଣ୍ଡ ଜାଗରଣ ଆସିଥିଲା। ହଁ, ଊନବିଂଶ ଶତାବ୍ଦୀ ଥିଲା ସଂଘର୍ଷ, ପରିବର୍ତ୍ତନ ଏବଂ ପୁନର୍ଜନ୍ମର ଶତାବ୍ଦୀ। ବ୍ରିଟିଶ ବିଜୟରୁ ଆରମ୍ଭ ହୋଇଥିବା ଯାତ୍ରା, ପ୍ରଶାସନିକ ପରିବର୍ତ୍ତନ, ପ୍ରତିରୋଧ, ଦୁର୍ଭିକ୍ଷ ଆଉ ଶେଷରେ ଏହି ସାଂସ୍କୃତିକ ପୁନରୁତ୍ଥାନ, ଏହା ହିଁ ଥିଲା ସେହି ସମୟର ଓଡ଼ିଶାର ସମ୍ପୂର୍ଣ୍ଣ ଇତିହାସ, ଯାହା ଆଗାମୀ ଶତାବ୍ଦୀ ପାଇଁ ମୂଳଦୁଆ ପକାଇଥିଲା। ଏହା ସହିତ ଆମର ଆଧୁନିକ ଓଡ଼ିଶା ଇତିହାସ ଉପରେ ଆଲୋଚନା ଶେଷ ହେଉଛି। ମିଶନ ଆଇଏମ୍କୁ ଶୁଣିଥିବାରୁ ଧନ୍ୟବାଦ। ଯିବା ପୂର୍ବରୁ ଶ୍ରୋତାମାନଙ୍କ ପାଇଁ ଭାବିବାକୁ ଏକ ପ୍ରଶ୍ନ। ଆଜି ଆମେ ତିନୋଟି ଶକ୍ତିଶାଳୀ ଧାରା ବିଷୟରେ କଥା ହେଲେ: ସ୍ୱଦେଶୀ ସଂସ୍କାର, ମହିମା ଧର୍ମ, ପାଶ୍ଚାତ୍ୟ ପ୍ରଭାବ, ମିଶନାରୀ ଏବଂ ଯୁକ୍ତିବାଦୀ ସମନ୍ୱୟ, ବ୍ରାହ୍ମ ସମାଜ। ହଁ, ଭାବି ଦେଖନ୍ତୁ ତା, ଯଦି ଏହି ତିନୋଟି ମଧ୍ୟରୁ କୌଣସି ଗୋଟିଏ ଧାରା ସେତେବେଳେ ନଥାନ୍ତା, ଧରାଯାଉ ପ୍ରିଣ୍ଟିଂ ପ୍ରେସ୍ କେବେ ଆସିନଥାନ୍ତା, କିମ୍ବା ମହିମା ଧର୍ମର ଆବିର୍ଭାବ ହୋଇନଥାନ୍ତା, ତେବେ ଆଜିର ଆଧୁନିକ ଓଡ଼ିଆ ପରିଚୟ କିପରି ଭିନ୍ନ ହୋଇଥାନ୍ତା? ଏହା ଉପରେ ଚିନ୍ତା କରୁଥିବେ।